পরম প্রভু শ্রী অরবিন্দ, দিব্য জননী শ্রীমা, উপস্থিত সমস্ত মাতৃকৃপা আশাই অপাভাইমানঙ্কু সাদর সপ্রেম প্রণাম। ଏହି ଚମତ୍କାର ସନ୍ଧ୍ୟାରେ ଆମେ ଆଜି ବସିଛନ୍ତୁ କିଛି ସାବିତ୍ରୀ ପାଠ କରିବାର ପ୍ରଚେଷ୍ଟା କରିବା, ଅଧଘଣ୍ଟା ସାବିତ୍ରୀ ପାଠ କରିବା। ଆଜି ହେଉଛି ଆଲୋଚନାର 274ତମ ଏପିସୋଡ଼, ସାଧନାର ପଥ 165ତମ ଏପିସୋଡ଼। କାଲି ଆମେ ପଢ଼ିଥିଲେ ଗଡ୍ସ, ବଡ଼ ଚମତ୍କାର ଆଲୋଚନା କରିଥିଲେ ଗଡ୍ସ, ବେଦିକ ଗଡ୍ସ, ପୋଷ୍ଟ ବେଦିକ ଗଡ୍ସ, ସୁପ୍ରାମେଣ୍ଟାଲ ଗଡ୍ସ, ଓଭରହେଡ୍ ଗଡ୍ସ, ଗଡ୍ ଆଉ ଡିଭାଇନ୍, କାଲି ଆଲୋଚନା ଆମେ କରିଥିଲେ। ଆଜି ଆମେ ଆଲୋଚନା କରିବା ଅନ୍ ସୁପରମ୍ୟାନ୍ ଆଣ୍ଡ ସୁପର ମାଇଣ୍ଡ, ସାବିତ୍ରୀରୁ କିଛି ଲାଇନ୍ ଆଲୋଚନା କରିବା, ଅନ୍ତତଃ ଅଧଘଣ୍ଟା ଆଲୋଚନା କରିବା। ତେଣୁ 274 ଏପିସୋଡ୍ ନମ୍ବର 274, ସାଧନାର ପଥ 165, ଆମେ ଆଲୋଚନା କରିବା ଆଜି ସାବିତ୍ରୀର କିଛି ପଙ୍କ୍ତି ଆଲୋଚନା କରିବା ଅନ୍ ସୁପରମ୍ୟାନ୍ ସୁପର ମାଇଣ୍ଡ। ତେଣୁ ତାରି ଉପରେ ଆମେ କ୍ଷଣିକା ଆଲୋଚନା କରିବାକୁ ପ୍ରଚେଷ୍ଟା କରିବା। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଦ ସୁପର ମାଇଣ୍ଡ ସାଲ୍ ବି ହିଜ୍ ନେଚର୍ସ ଫାଉଣ୍ଡ, ଯୋଉ ନୂଆ ପ୍ରକାର ମଣିଷ ଯୋଉ ତିଆରି ହବ ବୋଲିକରି କହୁଛନ୍ତି ଆପଣମାନେ। ସେ ନୂଆ ପ୍ରକାର ସୁପରମ୍ୟାନ୍ ବିଷୟରେ ଅନେକ କିଛି ଆମେ ଆଲୋଚନା କରିଛନ୍ତି, କେବେ ଆସିବ କ'ଣ କରିବ ତା ବିଷୟରେ ଆପଣଙ୍କର ଅନେକ ସନ୍ଦେହ ଜିଜ୍ଞାସା ମଧ୍ୟ ରହିଛି। ତେଣୁ ଆରି ଭିତରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ପଢ଼ିଛନ୍ତି ସାବିତ୍ରୀ କ୍ଲାସ ମଧ୍ୟ, ଆମେ ସଟରଡେ ସଣ୍ଡେରେ ଆମେ ମଧ୍ୟ ତା ଭିତରକୁ ପ୍ରବେଶ କରିବା, ଆଲୋଚନା କରିବେ ଚମତ୍କାର ମ୍ୟାନ୍, ତାପରେ ସୁପରମ୍ୟାନ୍ କେମିତି ହେବେ। କିନ୍ତୁ ଯାହା ବି ହଉ, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଦ ସୁପର ମାଇଣ୍ଡ ସାଲ୍ ବି ହିଜ୍ ନେଚର୍ସ ଫାଉଣ୍ଟ, ପ୍ରକୃତିର ଫାଉଣ୍ଟ ହଉଛି ଫାଉଣ୍ଟେନ୍, ଝରଣା। ତେଣୁ ସେ କ'ଣ ହବ ନା ସୁପର ମାଇଣ୍ଡ, ଆପଣମାନେ ବିଭିନ୍ନ ପ୍ରକାର ମାଇଣ୍ଡ ବିଷୟରେ ଆଲୋଚନା କରିଛନ୍ତି, ସର୍ଫେସ୍ ମାଇଣ୍ଡ, ତାପରେ ସ୍ପିରିଚୁଆଲ ମାଇଣ୍ଡକୁ ଯାଇଛନ୍ତି, ଆପଣଙ୍କର ହାୟର ମାଇଣ୍ଡ ଦେଖିଛନ୍ତି, ଇଲୋ ମାଇଣ୍ଡ ମାଇଣ୍ଡ ଦେଖିଛନ୍ତି, ଇଣ୍ଟୁଇଟିଭ ମାଇଣ୍ଡ ଦେଖିଛନ୍ତି, ତାପରେ ଓଭର ମାଇଣ୍ଡ ଦେଖିଛନ୍ତି, ତାପରେ ସୁପର ମାଇଣ୍ଡ ଦେଖିଛନ୍ତି। ତେଣୁ ଆମେ ଯୋଉ ସର୍ବୋଚ୍ଚ ଶିଖର ଯୋଉଟା ସୁପର ମାଇଣ୍ଡ, ଓଭର ମାଇଣ୍ଡ ହଉଛି ସୁପର ମାଇଣ୍ଡକୁ ପ୍ୟାସେଜ୍, ଓଭର ମାଇଣ୍ଡରୁ ତଳକୁ ଇଗ୍ନୋରାନ୍ସ ଆରମ୍ଭ ହବ। ତେଣୁ ଏଇ ଯୋଉ ନୂଆ ପ୍ରକାର ମଣିଷ କଥା ଚିନ୍ତା କରୁଛନ୍ତି ସେ କ'ଣ କରିବେ, ଦ ସୁପର ମାଇଣ୍ଡ ସାଲ୍ ବି ହିଜ୍ ନେଚର୍ସ ଫାଉଣ୍ଟ, ଫାଉଣ୍ଟ ହଉଛି ଝରଣା ଉତ୍ସ, ସେଇଟା ହବ କ'ଣ ନା ସୁପର ମାଇଣ୍ଡ। ସେତିକିବେଳେ କହୁଛନ୍ତି କ'ଣ, ଇଟର୍ନାଲ୍ ଟ୍ରୁଥ୍ ସାଲ୍ ମୁଡ୍ ହିଜ୍ ଥଟ୍ସ ଆଣ୍ଡ ଆକ୍ଟ, କେମିତି କ'ଣ ସେ ରହିବ, ତାର ଚିନ୍ତାଧାରା କୋଉଠୁ ଆସିବ, କେମିତି ପ୍ରତୀୟମାନ ହବ। ସେ ଅରବିନ୍ଦ କହୁଛନ୍ତି, ଦ ଇଟର୍ନାଲ୍ ଟ୍ରୁଥ୍ ସାଲ୍ ମୁଡ୍ ହିଜ୍ ଥଟ୍ସ ଆଣ୍ଡ ଆକ୍ଟ, ଇଟର୍ନାଲ୍ ଟ୍ରୁଥ୍, ସେଇ ଶାଶ୍ୱତଙ୍କର ସତ୍ୟ କ'ଣ କରିବ, ସମ୍ପୂର୍ଣ୍ଣ ଭାବରେ ସେ ସତ୍ୟ ଉପରେ ପର୍ଯ୍ୟବେସିତ ହବ। କାରଣ ପରେ ଯେହେତୁ ସୋଲ ଟ୍ରୁଥ୍ ହେଉଛି ତାଙ୍କର ଆର୍ମର, ତେଣୁ ସେ ଟ୍ରୁଥ୍ ବ୍ୟତୀତ ଆଉ କିଛି ନୁହେଁ। ଦ ଇଟର୍ନାଲ୍ ଟ୍ରୁଥ୍ ସାଲ୍ ମୁଡ୍ ହିଜ୍ ଥଟ୍ସ ଆଣ୍ଡ ଆକ୍ଟ, ତାପରେ ପୁଣି କହୁଛନ୍ତି, ଦ ଇଟର୍ନାଲ୍ ଟ୍ରୁଥ୍ ସାଲ୍ ବି ହିଜ୍ ଲାଇଟ୍ ଆଣ୍ଡ ଗାଇ, ଆମେ ଏମିତି ଯୋଉ ବୁଲୁଛୁ କେମିତି ନା, ଏଇ ଯୋଉ ଇଲେକ୍ଟ୍ରିକ ଆଲୁଅରେ, ନିଅନ୍ ଆଲୁଅରେ, ଫ୍ଲୋରେସେଣ୍ଟ ଆଲୁଅରେ ଆମେ ତାରି ଭିତରେ ବୁଲୁଛୁ। କିନ୍ତୁ ଶ୍ରୀ ଅରବିନ୍ଦ ଏଠି ଲେଖୁଛନ୍ତି, ଦ ଇଟର୍ନାଲ୍ ଟ୍ରୁଥ୍ ସାଲ୍ ବି ହିଜ୍ ଲାଇଟ୍ ଆଣ୍ଡ ଗାଇଡ୍, ତାର ଜ୍ୟୋତି ହବ, ତାର ଗାଇଡ୍ ହବ, ସବୁଯାକ ସାଧାରଣ ଭାବରେ ନୁହେଁ। ତେଣୁ ତାପରେ କହୁଛନ୍ତି, ଅଲ୍ ଦେ ଲେସନ୍ ଚେଞ୍ଜ ଏ ମ୍ୟାଜିକ୍ ଅର୍ଡର୍ କମ୍, ଯଦି ଏଇ ଟାଇପ୍ର ହେଇଗଲା ତାହେଲେ ଗୋଟେ ମ୍ୟାଜିକ୍ ଅର୍ଡର୍, ଗୋଟେ କ୍ରମାନ୍ୱୟ ଆସିକରି ପ୍ରତିଷ୍ଠା ହେବା ଆରମ୍ଭ କରିବ। କ'ଣ କହିଲେ, ସୁପର ମାଇଣ୍ଡ ସାଲ୍ ବି ହିଜ୍ ନେଚର୍ସ ଫାଉଣ୍ଡ ନମ୍ବର ୱାନ୍, ତାପରେ କହିଲେ, ଦ ଇଟର୍ନାଲ୍ ଟ୍ରୁଥ୍ ସାଲ୍ ମୁଡ୍ ହିଜ୍ ଥଟ୍ସ ଆଣ୍ଡ ଆକ୍ଟ, ତୃତୀୟରେ କହିଲେ କ'ଣ ନା, ଇଟର୍ନାଲ୍ ଟ୍ରୁଥ୍ ସାଲ୍ ବି ହିଜ୍ ଲାଇଟ୍ ଆଣ୍ଡ ଗାଇଡ୍, ତେଣୁ ତାପରେ କହୁଛନ୍ତି, ଅଲ୍ ଦେ ଲେସନ୍ ଚେଞ୍ଜ, ଯଦି ଇଟର୍ନାଲ୍ର ଟ୍ରୁଥ୍ ଯଦି ଆସିକରି ତାର ଚିନ୍ତା ଚେତନା ଭିତରକୁ ଆସିବେ, ମନପ୍ରାଣକୁ ଅଧିକାର କରିବା ଆରମ୍ଭ କରିବେ, ତାର ଲାଇଟ୍ ଆଣ୍ଡ ଗାଇଡ୍ ଆଲୋକ ଦେବେ ଏବଂ ତାକୁ ଗାଇଡ୍ କରିକି ନେବେ, ତାହେଲେ କ'ଣ ହବ, ଅଲ୍ ଦେନ୍ ସାଲ୍ ଚେଞ୍ଜ ଏ ମ୍ୟାଜିକ୍ ଅର୍ଡର୍ କମ୍, ସବୁକିଛି ପରିବର୍ତ୍ତନ ରୂପାନ୍ତରିତ ହେବା ଆରମ୍ଭ କରିବ, ଗୋଟେ ମ୍ୟାଜିକ୍ ଅର୍ଡର୍ ଯୋଉ କ୍ରମ ଆସିବ ଗୋଟେ ମ୍ୟାଜିକାଲି ଚେଞ୍ଜ ହେବା ଆରମ୍ଭ କରିବ, ଆପଣ ଜାଣିପାରିବେନି। ଯେମିତି ଶ୍ରୀ ଅରବିନ୍ଦ ଗୋଟେ ଜାଗାରେ ଲେଖୁଛନ୍ତି, ଦ ଆର୍ଥ ଗ୍ରୋଜ୍ ଅନଏକ୍ସପେକ୍ଟେଡଲି ଡିଭାଇଡ୍, କଳ୍ପନା ବି କରିନଥିବେ, ଆଶା ବି କରିନଥିବେ, ଦେଖୁଥିବେ ପୃଥିବୀଟା ଦିବ୍ୟ ଦିବ୍ୟ ହେଇକି ଯାଉଛି, ଅନଏକ୍ସପେକ୍ଟେଡଲି ଡିଭାଇନ୍, ଚାହୁଁଥିବେ ସବୁଯାକ କ'ଣ କହୁଥିବ ନା, ବଦଳି ବଦଳି ଚାହୁଁଥିବ, ଯେମିତି ଆପଣଙ୍କର ମିରାକଲ୍ ହବ, ଠିକ୍ ସେଭଳିଆ କହୁଛନ୍ତି, ଅଲ୍ ଦେନ୍ ସାଲ୍ ଚେଞ୍ଜ ଏ ମ୍ୟାଜିକ୍ ଅର୍ଡର୍ କମ୍, ତେଣୁ ତା ଭିତରେ ଗୋଟେ ମାନେ ଯେମିତି ଯାଦୁର୍ମୟତା ଜ୍ୟୋତିର୍ମୟତା ଆସିକରି ପହଞ୍ଚିବ। ଓଭର୍ ଟପିଙ୍ଗ ଦିସ୍ ମେକାନିକାଲ ୟୁନିଭର୍ସ, ଏ ଯୋଉ ୟୁନିଭର୍ସଟା କ'ଣ ନା, ମେକାନିକାଲି ତିଆରି ହେଇଛି, ମେକାନିକାଲି ଚାଲିଛି, ମେକାନିକାଲି ପ୍ରବାହିତ ହେଉଛି, କିନ୍ତୁ ହେଉଛି ଓଭର୍ ଟପିଂ, ତାକୁ କ'ଣ କରିବ ନା, ଟପିଂ ଓଭର୍ ଟପିଂ ହିଜ୍ କ'ଣ କରିବ, ଦିସ୍ ମେକାନିକାଲ ୟୁନିଭର୍ସ, ଏ ଯେଉଁ ୟୁନିଭର୍ସଟା କେମିତି ନା, ମେକାନିକାଲ ୟୁନିଭର୍ସ ତାକୁ ଓଭର୍ ଟପ୍ କରିବ, ସେତିକିବେଳେ କ'ଣ ପରିବର୍ତ୍ତନ ହେବ, ଏ ମାଇଟିଅ ରେସ୍ ସାଲ୍ ଇନହେବିଟ୍ ଦ ମୋଟାଲ୍ସ ୱାର୍ଲ୍ଡ, ସେତିକିବେଳେ ଏ ଯେଉଁ ଶକ୍ତିଶାଳୀ, ଏ ଯେଉଁ ମଣିଷ ରହୁଛନ୍ତି ବର୍ତ୍ତମାନ, ଆପଣମାନେ ଗର୍ବ କରୁଛନ୍ତି ଯେ ଆମେ ବହୁତ ଆଗରେ ଅଛୁ,
ବହୁତ ଚିନ୍ତା କରୁଛନ୍ତି, କିନ୍ତୁ ବାସ୍ତବରେ କ'ଣ ହବ ନା, ଅଲ୍ ମାନେ ଏ ମାଇଟିଅର ରେସ୍ ସାଲ୍ ଇନହାବିଟ୍ ଦ ମୋର୍ଟାଲ୍ସ ୱାର୍ଲ୍ଡ, ଆମେ ଯେଉଁ ପୃଥିବୀରେ ରହୁଛୁ କେମିତି ନା ମୋର୍ଟାଲ୍ ୱାର୍ଲ୍ଡ, ଆମେ କେମିତିକା ଜାତି, ଆମେ ଜାତି ନିଶ୍ଚିତ ଅଛୁ କିନ୍ତୁ ମାନେ ଖଣ୍ଡ ବିଖଣ୍ଡିତ ଅସହାୟ ଏମିତି ଉତ୍କ୍ଷେପିତ ଏମିତି ସବୁ ପଡ଼ିକି ରହିଥିବା ଫଲନ୍ କାଇଁ, କିନ୍ତୁ କହୁଛନ୍ତି ମାଇଟିଅର ରେସ୍ ତାକୁ ଇନହାବିଟ୍ କରିବ, ସେମାନେ ଆସିକରି ତା ଭିତରେ ରହିବା ଆରମ୍ଭ କରିବେ। ଅନ୍ ନେଚର୍ସ ଲିଭ୍ ଇନ୍ ଅ ଷ୍ଟପ୍ସ ଅନ୍ ଦ ସ୍ପିରିଟ୍ସ ଗ୍ରାଉଣ୍ଡ, କ'ଣ କରିବେ, ଅନ୍ ନେଚର୍ସ ଲୁମିନସ୍ ଟପ୍ସ, ଯେଉଁ ପରା ପ୍ରକୃତି ଅଛି ତାର ଲୁମିନସ୍ ଟପ୍ସ, ତାର ଯେଉଁ ଜ୍ୟୋତିର୍ମୟ ଶିଖର ଅଛି ତା ଉପରେ, ଅନ୍ ଦ ସ୍ପିରିଟ୍ସ ଗ୍ରାଉଣ୍ଡ, ତା ସେତେବେଳେ କ'ଣ ହବ, ଦ ସୁପରମ୍ୟାନ୍ ସାଲ୍ ରେନ୍ ଅଫ୍ ଦ କିଙ୍ଗ୍ ଅଫ୍ ଲାଇଫ୍। ଆମେ ଯେଉଁ ଜୀବନରେ ଆପଣ କ'ଣ ଆପଣଙ୍କ ଜୀବନର ରାଜା କିଛି ନୁହେଁ, କାରଣ ଆପଣଙ୍କୁ ଦୈବ ଦୌଡ଼ି ମଣିଷ ଗାଈ ଜେଣିକି ଗୋଟାରେ ତେଣିକି ଯାଏ, ଆପଣ କିଛି କରିପାରୁନାହାନ୍ତି, ମାନେ ଯେଉଁଠିକି ଆପଣଙ୍କୁ ଟଣା ଯାଉଛି ଆପଣ ସେଇଠିକି ଯାଉଛନ୍ତି, କିନ୍ତୁ ଗର୍ବ ଆମେ କରିବା କଥା ଯେ ଆମେ ବହୁତ କିଛି ଜାଣିଛୁ, ଆମେ ବହୁତ ଉଚ୍ଚ, ଆମେ ସବୁ ଗୋଟାଏ ମାନେ ଇଏ ଜନରାଇଜରେ ବୁଲିଲୁଣି, ତାରା ଫୁଲରେ ଘର କଲୁଣି, ସେଠି ଆସିକରି ଆମେ ବାସ କଲୁଣି, ସ୍ପେସ୍କୁ ଯାଇକରି ଫେରୁଛୁ, ବିରାଟ ବିରାଟ ଗର୍ବ, ବିରାଟ ବିରାଟ ପରିକଳ୍ପନା କରୁଛନ୍ତି, କିନ୍ତୁ ବାସ୍ତବରେ ହେଉଛି କ'ଣ, ଜୀବନକୁ ଆପଣ ଜିଇ ଶିଖି ନାହାନ୍ତି ଆଉ ଶାସନ କେମିତି କରିବେ କେମିତି, କିନ୍ତୁ ଏଠି କହୁଛନ୍ତି ଦ ସୁପରମ୍ୟାନ୍ ସାଲ୍ ରେନ୍ ଆଜ୍ ଦ କିଙ୍ଗ୍ ଅଫ୍ ଲାଇଫ୍, ଜୀବନର ମାନେ ରାଜତ୍ୱ କରିବେ, ରାଜା ହେବା ପାଇଁ ଆସିବେ କିଏ, ସେ ନା ସୁପରମ୍ୟାନ୍ ସାଲ୍ କିଙ୍ଗ୍ ରେନ୍ ଦ କିଙ୍ଗ୍ ଅଫ୍ ଲାଇଫ୍, ସେତେବେଳେ ପରିବର୍ତ୍ତନ କ'ଣ ହବ, ମେକ୍ ଆର୍ଥ ଅଲମୋଷ୍ଟ ଦ ମେଟ୍ ଆଣ୍ଡ ହିଅର୍ ପିଅର୍ ଅଫ୍ ହେଭନ୍, ଯେଉଁ ସ୍ୱର୍ଗର ସନ୍ଧାନରେ ଚାଲିଛନ୍ତି ସିଏ ଆସିଗଲା ପରେ କ'ଣ ନା, ମେକ୍ ଆର୍ଥ ଅଲମୋଷ୍ଟ ମେଟ୍ ଆଣ୍ଡ ପିଅର୍ ଅଫ୍ ହେଭନ୍, ସ୍ୱର୍ଗର ବନ୍ଧୁ ଏବଂ ସଖା ଯେମିତି, ମାନେ ସ୍ୱର୍ଗଟା ଏଇଠି ଆସିକରି ଓହ୍ଲେଇବ, ତେଣୁ ତା ସିଏ ଯେଉଁଠି ରହିବେ ସ୍ୱର୍ଗ ସେଇଭଳିଆ, ତେଣୁ ଏଇଭଳି ଅବସ୍ଥା ଆପଣ ଯେମିତି କହୁଛନ୍ତି ମୋତେ ଏଇଟା ସ୍ୱର୍ଗ ଭଳିଆ ଲାଗିଲା, କିଛି ସମୟ ପରେ ବାହାରି ଆସିଲା ବେଳକୁ ଯଥା ପୂର୍ବମ୍ ତଥା ପରମ, ମୋତେ ବହୁତ ଖୁସି ଲାଗିଲା, ଇଏ ଆନନ୍ଦର କିଛି ସୀମା ନାହିଁ, କିନ୍ତୁ ଦେଖିଲା ବେଳକୁ 2 ମିନିଟ୍ ପରେ ଦେଖିଲା ବେଳକୁ ଯୋଉ କଥାକୁ ସେଇ କଥା ଯିବେ, ଫ୍ୟାମିଲି ସହିତ ଖାଇ ପିଇ ଦେଇକରି ପଳେଇ ଆସିବେ, ଆସିସାରିଲା ପରେ ଦେଖିବେ କ'ଣ ନା, ସେଇ ପୁରୁଣା ଦୁନିଆ ସେଇ ଜୀବନ ତାକୁ ଦେଖିକରି ଆପଣ ଦୁଃଖ ବିଷନ୍ନ, କିନ୍ତୁ ଘଣ୍ଟାଏ ପାଇଁ ଖୁସି ରହୁଛନ୍ତି, ଯାହା ପୁଅ ବାହାଘରଟା କରିଦେଲି, ପୁଅ ବାହାଘରଟା କରିଦେବେ, ନିର୍ବନ୍ଧ କରିଦେବେ, ନିର୍ବନ୍ଧ ଝିଅ ରେଡି କରିଦେଇ ଆସିବେ, ତାପରେ ଆସିକରି ପହଞ୍ଚିବେ, ଆରେ ଏମିତିକା ଝିଅ ଇଏ ଆମକୁ ପଚାରିବ ତ, ଖୁସି ଗଲା କୁଆଡ଼େ, ତେଣୁ କିନ୍ତୁ ବାଧ୍ୟ ମଧ୍ୟ କରେ କି ଏଠି କହୁଛନ୍ତି ମେକ୍ ଆର୍ଥ ଅଲମୋଷ୍ଟ ଦ ମେଟ୍ ଆଣ୍ଡ ପିଅର୍ ଅଫ୍ ହେଭନ୍, ଯେଉଁ ସ୍ୱର୍ଗର ପରିକଳ୍ପନା କରିଛନ୍ତି, ଯେଉଁ ସ୍ୱର୍ଗ କଥା ଚିନ୍ତା କରିଛନ୍ତି, ସିଏ ହେଉଛି ସେଇଭଳିଆ ଅବସ୍ଥାକୁ ଆସିକରି ପହଞ୍ଚିଯିବ, ଦ ତାପରେ କହୁଛନ୍ତି ଦ ଆଣ୍ଡ ଲିଡ୍ ଟୁୱାର୍ଡସ୍ ଗଡ୍ ଆଣ୍ଡ ଟ୍ରୁଥ୍ ମ୍ୟାନ୍ସ ଇଗ୍ନୋରାଣ୍ଟ ହାର୍ଟ, ମଣିଷର ହାର୍ଟଟା କେମିତି ନା ଇଗ୍ନୋରାଣ୍ଟ ହାର୍ଟ, ଜାଣିନି କ'ଣ କରୁଛି, ଜାଣିନି କି କାମନା, ଜାଣିନି କରୁନି କି ଡିଜାୟର ଭିତରେ ରହିଛି ସେ ଜାଣିନି, କିନ୍ତୁ ଗୋଟେ କ'ଣ ଗୋଟେ କରୁଛି ଇଗ୍ନୋରାଣ୍ଟ ହାର୍ଟ, ତାକୁ କ'ଣ କରିବ, ଲିଡ୍ ଟୁୱାର୍ଡସ୍ ଗଡ୍ ଆଣ୍ଡ ଟ୍ରୁଥ୍, ସେଇ ଯେଉଁ ଇଗ୍ନୋରାଣ୍ଟ ହାର୍ଟକୁ ସେ ପରିଚାଳିତ କରି ନେବେ କୁଆଡ଼କୁ, ନା ଟ୍ରୁଥ୍ ଆଣ୍ଡ ଗଡ୍ ଟେକି ଟେକି ତାକୁ ଉତ୍ତୋଳିତ କରିକି ନେବେ, ଏ ପାୱାର ରିଲିଜ୍ ଫ୍ରମ୍ ସର୍କମ୍ସ୍କ୍ରାଇବିଂ ବାଉଣ୍ଡସ୍, ଗୋଟେ ପାୱାର ଆସିବ ରିଲିଜ୍ ଫ୍ରମ୍ ଦ ସର୍କମ୍, ମାନେ ଯେଉଁଟା ଘେରିକି ଆବୃତ ହେଇକି ରହିଛନ୍ତି ସେଇ ଯେଉଁ ବାଉଣ୍ଡ ଭିତରୁ, ସେ କ'ଣ କରିବ ବାହାରିବ, ଆଣ୍ଡ ଲିଫ୍ଟ ଟୁୱାର୍ଡସ୍ ଗଡ୍ ହେଡ୍ ହିଜ୍ ମୋର୍ଟାଲିଟି, ମଣିଷର ଯେଉଁ ମୋର୍ଟାଲିଟି, ମଣିଷ କହୁଛନ୍ତି ମୁଁ ମରିବି, ମୁଁ ମରହିବି, ମୁଁ ରହୁଛି ଗୋଟେ ଶବ୍ଦ, ମରିବିନି ମାନେ କ'ଣ ଚିନ୍ତା କରୁଛନ୍ତି, ତେଣୁ କହିବେ କ'ଣ ନା 70 ବର୍ଷରେ ମରିବା କଥା, କୌଣସି ପାଖରେ ଆଉ 10-20 ବର୍ଷ ବଞ୍ଚିଗଲି, ତାକୁ ଇମୋର୍ଟାଲିଟି କୁହାଯାଏ ନା, ଇମୋର୍ଟାଲିଟି ହେଉଛି ଚେତନାର ଅମରତ୍ୱ କଥା, ମାଆଙ୍କର ସେଇ ଯେଉଁ କଥା ଥରେ କ୍ୱେଶ୍ଚିନ୍ ପଚାରିଲେ, ଆଚ୍ଛା ଇମୋର୍ଟାଲିଟି ମୁଁ ଦେବା ପାଇଁ ଆସିଛି, କେହି ଜଣ ନେବା ପାଇଁ ରାଜି ଅଛନ୍ତି କୁହନ୍ତିନି, ତେଣୁ କେହି ହାତ ଉଠେଇଲେ ନା, ସେଠୁ ଜଣେ ତା ଭିତରେ ହାତ ଉଠେଇଦେଲା, ଏ ସମସ୍ତେ ହସିଲେ ଆଉ, ଅନ୍ୟମାନେ ସବୁ ଥଟ୍ଟା କଲେ, ସେଠୁ ତାପରେ ୟାକୁ ବି ଲାଗିଲା କ'ଣ ମୋତେ ଭୁଲରେ ହାତ ଟେକି ଦେଇଛି, ତାପରେ ମାଆଙ୍କୁ ପଚାରିଲା ଏ ଇମୋର୍ଟାଲିଟି ମିଳିଲେ କ'ଣ ହବ, ସେଠୁ ମାଆ କହିଲେ ଆଉ ଖାଇବା ପିଇବା ଦରକାର ହବନି, ଇଆଡ଼ୁ ସେଆଡ଼କୁ ଅନେଇଲା, କହିଲା ମୋର ଆଉ ସେ ଇମୋର୍ଟାଲିଟି ଦରକାର ନାହିଁ, ଗୋଟିଏ ଲୋକ ଅନ୍ତର୍ତ୍ତେ ଟିକେ ପ୍ରସ୍ତୁତ ଥିଲା ଭଳିଆ ମାନେ ପତୀୟମାନ ହଉଥିଲା, ସିଏ ସେଠୁ କ'ଣ କଲା, ଦେଖିଲା ମୁଁ ରହିବିନି, କାହିଁକି ଏତେ ସୁନ୍ଦର ଖାଦ୍ୟ ମିଳୁଛି, ଏତେ ସୁନ୍ଦର ମାନେ ଫଳ ଅଛି, ମିଠା ଅଛି, ଖାଦ୍ୟ ଅଛି, ତାକୁ ଛାଡ଼ିକିରି ମୁଁ ଖାଇବି ନାହିଁ, ମୁଁ ରହିବି, ଇମୋର୍ଟାଲିଟି ନାହିଁ, ମୋର ଦରକାର ନାହିଁ, ତେଣୁ ଏଇଭଳି ଅବସ୍ଥା। ଆହୁରି ମଧ୍ୟ ଯେଉଁ ଇମୋର୍ଟାଲିଟି ଉପରେ ଆପଣଙ୍କୁ ଯେଉଁ ଗପ ମାନେ କାହାଣୀ ଆପଣଙ୍କୁ ସତ୍ୟ କାହାଣୀ ଆମେ ଶୁଣିଛୁ ବା ବୁଝାଯାଏ, ଗୋଟେ ସମୟରେ ଜଣେ ରାଜାଙ୍କର ହଠାତ୍ ଇଚ୍ଛା ହେଲା ଗୋଟେ ସେ ଇମୋର୍ଟାଲ ହେବେ, ତପସ୍ୟା କରିବାକୁ ଲାଗିଲେ, ଖୋଜାଖୋଜି କଲେ, ଜଣେ ସାଧୁଙ୍କ ସହିତ ଦେଖା ହେଲା, ସେ ସାଧୁ କହିଲେ ମୁଁ ଇମୋର୍ଟାଲିଟି ଦେଇଦେବି, ଯେ ଯଦି ଆସିଛ ମୁଁ ତୁମକୁ ଦେଇଦେବି, କିନ୍ତୁ ଗୋଟେ କଣ୍ଡିସନ ନା କ'ଣ, ତମେ ଭାବ ଇମୋର୍ଟାଲିଟି ନେବା ପାଇଁ ତମେ ଇଚ୍ଛା କରୁଛ କି ନାହିଁ, ତମେ ଭାବ। ସିଏ ସେଠୁ କ'ଣ କଲେ, ଭାବିଲେ କହିଲେ ନାଇଁ ଭାବା ଭାବି ନାହିଁ, ମୁଁ ପୁରା ଭାବି ସାରିଛି, ସ୍ଥିର କରିସାରିଛି ମୋର ଇମୋର୍ଟାଲିଟି ଦରକାର। ସେଠୁ ଏଇ କଥା ଯେମିତି କହିଲେ, ସେଠୁ ସେ ସାଙ୍ଗେ ସାଙ୍ଗେ କହିଲେ କାଲି ପର୍ଯ୍ୟନ୍ତ ସମୟ ଦେଉଛ, କାଲି ପର୍ଯ୍ୟନ୍ତ କାହିଁ ସମୟ ଦେବ, ପଳେଇ ଗଲେ ତମେ ଆସିବ କି ନାହିଁ, ତେଣୁ ସେ କହିଲେ ନାଇଁ ନାଇଁ ମୁଁ ଆସିନି, ତମକୁ ସମୟ ଦେଉଛି 24 ଘଣ୍ଟା ପର୍ଯ୍ୟନ୍ତ ଭାବ, ଆଉ ଯଦି ସ୍ଥିର କରିବ ତମର ଇମୋର୍ଟାଲିଟି ଦରକାର ତାହେଲେ ମୁଁ ତମକୁ ଦେଇଦେବି।
ସେଠୁ କହିଲେ ନାଇଁ ମୋର ଦରକାର ଆଉ ଯାହା ହଉ ତା ପରଦିନ ସକାଳ ପର୍ଯ୍ୟନ୍ତ କିଛି ଚେଞ୍ଜ ନାହିଁ, ମୁଁ ତ ଇମୋର୍ଟାଲିଟି ମୋର ଦରକାର ଆଉ। ସେଠୁ ତାକୁ ନେଇକିରି ଗଲେ, କହିଲେ ତମେ ଗୋଟେ କାମ କରି ଇମୋର୍ଟାଲିଟି ସକାଳୁ ସକାଳୁ ଆସିକରି ପହଞ୍ଚିବ, କହିଲେ ଚାଲ ଯିବା ଆମ ସାଙ୍ଗରେ। ସେଠୁ ଗଲେ ଅନେକ ଦୂର ପୁରା ଚାଲିଗଲେ, ପାହାଡ଼ ଜଙ୍ଗଲ ଭିତରକୁ ଗଲେ, ଗୋଟେ ଚମତ୍କାର ଜାଗା ହେଇଛି, ପୁରା ସ୍ୱର୍ଗ ଯାହା କହୁଛି ସେଇଭଳିଆ। ଝରଣା ପଡ଼ିଛି, ଫୁଲ ଫୁଟିଛି, ସବୁ ଚଢ଼େଇ ସବୁଗୁଡ଼ା ଏକଦମ ଯାହା କହନ୍ତି ସ୍ୱର୍ଗ ରହିଛି ଆଉ। ସେଇଠୁ କଣ କରୁଛନ୍ତି, ଦେଖୁଛନ୍ତି ସେ ଗୋଟେ ଲୋକ ସେ ଘର ଉପରେ ଠିଆ ହେଇକିରି ଚିତ୍କାର କରୁଛି, କିଛି କହିବାକୁ ଶୁଣ ଚେଷ୍ଟା କରୁଛି, କିନ୍ତୁ ତାକୁ କେହି ଶୁଣୁନାହାନ୍ତି। ସବୁ ଗତାନୁଗତିକ ଜୀବନଧାରାରେ ଅଛନ୍ତି, ତେଣୁ ସିଏ ଯେତେବେଳେ ଯାଉଛି ସାଧୁ ଚାଲିଛନ୍ତି, ତା ସାଙ୍ଗରେ ସେ ରାଜା ଚାଲିଛନ୍ତି, ସିଏ ଦେଖିଲା ବେଳକୁ ସେଇଭଳିଆ ଆଉ କିଛି ଉପରେ ସେ ଲୋକଟି ସେ ସତ୍ତାଟି କିଛି କହିବାକୁ ଚାହୁଁଛି, କିନ୍ତୁ ଏ କିଛି ଶୁଣିବାକୁ ରାଜି ନୁହଁ। ତେଣୁ ଏଇଭଳିଆ କେତେବେଳେ ଶୁଣିବାକୁ ରାଜି ନୁହେଁ, ସେସବୁ ଯାହା ହଉ ଓହ୍ଲେଇଲେ ରହିଲେ। ତାପରେ ତାଙ୍କୁ ପଚାରିଲେ, କହିଲେ ରାଜା ସେ କ'ଣ କହୁଛନ୍ତି ଶୁଣ, ନା ନା ମୁଁ ଶୁଣିପାରୁନି। ରାଜାଙ୍କୁ ଯେତେବେଳେ ସାଧୁ ପଚାରିଲେ, କହିଲେ ଶୁଣିପାରିବୁନି। ସେଠୁ ତାପରେ ସେ ତାକୁ ପଚାରିଲେ, କହିଲେ ଦେଖ ତମେ କ'ଣ, ସେ ଲୋକ ସବୁ ଉପରୁ ଡାକୁଛି, କହୁଛି ବାବା ତୁ ଆଉ ତା ଆଗକୁ ଯା ନାହିଁ। କହିଲା କାହିଁକି, ନା ତୁ ଜମା ଯାନି କି ଇମୋର୍ଟାଲିଟି ମାଗେ ନାହିଁ। ସେଠୁ ସେ କହୁଛି ତୁ କିଏ ସେ ମୋତେ ଗାଇଡ୍ କରିବୁ, କହିବୁ ଇମୋର୍ଟାଲିଟି ମୋର ଦରକାର ନାହିଁ। ସେ ତାକୁ ସେ କ'ଣ କହୁଛନ୍ତି, ସାଙ୍ଗେ ସାଙ୍ଗେ କହୁଛନ୍ତି, କହୁଛନ୍ତି ତୁ ଯୋଉ ଭୁଲ କରିଛୁ, ମୁଁ ବି ଗୋଟେ ସମୟରେ ଏଇଭଳିଆ ଭୁଲ କରିଥିଲି। କ'ଣ ହେଇଥିଲା ନା, ମୋର ମଧ୍ୟ ଇମୋର୍ଟାଲିଟି ଥିଲା। ସାଧୁ କହିଲେ ମୁଁ ତାକୁ ଦେଇଦେବି, କିନ୍ତୁ ମୁଁ ଇମୋର୍ଟାଲ ହେଇଗଲି। ଇମୋର୍ଟାଲ ହେଇଗଲା ପରେ ମୋର ଅଣନାତି ପଣନାତି ଏପର୍ଯ୍ୟନ୍ତ କି ତା ପର ପର୍ଯ୍ୟନ୍ତ ଆସିକି ରାଜ୍ୟ ଶାସନ କଲେଣି, ମରୁଛନ୍ତି ବଞ୍ଚୁଛନ୍ତି, କିନ୍ତୁ ମୁଁ ଏମିତି ରହିଛି। ମୋ ଭାଷା କେହି ବୁଝିପାରୁନାହାନ୍ତି, ମୋ ସାଙ୍ଗରେ କେହି ମିଶୁନାହାନ୍ତି, ମୁଁ ଜୀବନରେ ମୁଁ ଯୋଉ ଚେତନାରେ ଯେତିକି ବାଟ ଯାଇଛି ସେ ଚେତନା ପର୍ଯ୍ୟନ୍ତ ଅନ୍ୟମାନେ ଆସିନାହାନ୍ତି। ତେଣୁ ମୁଁ ଯୋଉ ଇମୋର୍ଟାଲିଟିକୁ ଧରିଛି ସେ ହେଉଛି ଗୋଟେ ବ୍ୟର୍ଥତା ବ୍ୟତୀତ ଅନ୍ୟ କିଛି ନାହିଁ। ତେଣୁ ମୁଁ ଯେତେବେଳେ ଫସିଛି, ତୁ ଆଉ ତା ଭିତରକୁ ପଶ ନାହିଁ, ତୁ ଇମୋର୍ଟାଲିଟି ମାଗେ ନା, ବରଂ ଯେମିତି ହେଉଛୁ ସେମିତି, କାରଣ ଇମୋର୍ଟାଲିଟି ପାଇଁ ଏ ପୃଥିବୀ ଏପର୍ଯ୍ୟନ୍ତ ପ୍ରସ୍ତୁତ ହିଁ ହେଇନି। ତେଣୁ ସେ କନସେପ୍ଟ ପାଇଁ ପ୍ରସ୍ତୁତ ହେଇନି। ତେଣୁ ଚିନ୍ତା କରି ଦେଖନ୍ତୁ, ଗୋଟେ ସମୟରେ ଆହୁରି ଗୋଟେ ଛୋଟ ଏକ୍ସାମ୍ପଲ ନେଲେ ଆପଣମାନେ ବୁଝିବେ। ବର୍ତ୍ତମାନ କରୋନା ଫରୋନା ଟାଇମ୍, ତାରି ଭିତରେ ଦେଖୁଛନ୍ତି ଯେ ମାନେ ଆପଣଙ୍କର ଗୋଟେ ଗୋଟେ ସମୟ, ଶନିବାର ଦିନ ଯଦି ମନେ କରନ୍ତୁ ବାହାରେ ରହୁଥିବା ସ୍ୱାମୀ ଜଣେ ତା ଘରକୁ ଆସିଲା କି ବାପ ଜଣେ ଘରକୁ ଆସିଲା, ପିଲାମାନେ ଖୁସି ହେଉଥିଲେ, ଅନ୍ତତଃ ବାପା ରବିବାର ଦିନ ଘରେ ରହିବେ, କ'ଣ ହବ, ଭଲ ଖାଇବା ପିଇବା ହବ। ଗଲା କରୋନା ଟାଇମ୍ରେ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ସେ ବାହାରୁ ଆସିକରି ବର୍ତ୍ତମାନ ବର୍ଷ ଦେଢ଼ ବର୍ଷ ହେଲାଣି ଘରେ ରହୁଛନ୍ତି, ସେତିକିବେଳେ ଆପଣଙ୍କର ଟେନସନ୍ ହେଉଛି କୌଣସି ପ୍ରକାର କେମିତି କ'ଣ ଯିବେ। ଏକ ତ ଫିନାନ୍ସିଆଲ କ୍ରାଇସିସ୍, ଇଆଡ଼ୁ ସେଠୁ କ୍ରାଇସିସ୍ ଯାହା ଅଛି, ସିଏ ସେଠି ରହିଲା ବେଳକୁ ଆପଣଙ୍କୁ ଭଲ ଲାଗୁଛି। ଗୋଟିଏ ସମୟ ଥିଲା ଆପଣ ତାର ଆବସେନ୍ସ ଫିଲ୍ କରୁଥିଲେ, ତାକୁ କେମିତି ସେ ଆସିକି ରହିବ କ'ଣ କରିବ ସେଇଥିପାଇଁ ଚିନ୍ତା କରୁଥିଲେ, ବର୍ତ୍ତମାନ ସେ ରହିଲା ପରେ ସେ କେମିତି ବାହାରିକି ଯିବ ସେଇ କଥା ଚିନ୍ତା କରୁଛନ୍ତି, କାରଣ ମଣିଷ ଏପର୍ଯ୍ୟନ୍ତ ପ୍ରସ୍ତୁତ ହେଇନି। ଏଇ ଘଣ୍ଟାଏ ମାନେ ଢୋକେ ଖାଇ ଦଣ୍ଡେ ଜି, ଢୋକେ ପିଇ ଦଣ୍ଡେ ଜି, ଏଇଭଳିଆ ଜୀବନ ନେଇକରି ମଣିଷ ସନ୍ତୁଷ୍ଟ ଅଛି, ତେଣୁ ସେ ଆଗକୁ ଯିବ ବୁଝିପାରୁନି। ତେଣୁ ବର୍ତ୍ତମାନ କହୁଛନ୍ତି, ପାୱାର ରିଲିଜ୍ଡ ଫ୍ରମ୍ ଦ ସର୍କମ୍ସ୍କ୍ରାଇବିଂ ବାଉଣ୍ଡ୍ସ, ଇଟ୍ସ ହାଇଟ୍ ପୁଷ୍ଟ ବିୟଣ୍ଡ ଡେଥ୍ ହଙ୍ଗ୍ରି ରିଚ୍, ଡେଥ୍ ହଙ୍ଗ୍ରି ରିଚ୍। ହଙ୍ଗ୍ରି ରିଚ୍ କ'ଣ, ଯୋଉ ମାନେ କ୍ଷୁଧାର ଥାଇକି ଆସୁଛି ଖାଇଦେଉଛି, ଯେମିତି ଯୋଉ ଜିନିଷ ସେଇଭଳିଆ ମୃତ୍ୟୁ ଆସୁଛି, ଯେମିତି ଆପଣମାନଙ୍କୁ ଯୋଉ ଲୋକଙ୍କୁ ଯେମିତି ସବୁ ଯେମିତି ଧ୍ୱଂସ କରିଦେଉଛି ସେଇଭଳିଆ। କିନ୍ତୁ ଇଏ ଯୋଉ ପ୍ରକାର ମଣିଷ ଆସିବେ ତାଙ୍କର ସତ୍ତାରେ କ'ଣ ହବ, ଇଟ୍ସ ହାଇଟ୍ ପୁଷ୍ଟ ବିୟଣ୍ଡ, ମାନେ ପୁରା ଏତେ ଉର୍ଦ୍ଧକୁ ଚାଲିଯାଉଛି, ଡେଥ୍ ହଙ୍ଗ୍ରି ରିଚ୍, ମୃତ୍ୟୁ ସେଠି କେତେବେଳେ ଯାଇକି ପହଞ୍ଚି ପାରିବନି କି ଛୁଇଁ ପାରିବନି, ତେଣୁ ସେ ନ୍ୟାଚୁରାଲି ଅମର ହେଇଯିବେ, କାରଣ ମୃତ୍ୟୁ ସେଠି ଯାଇପାରିବନି। ଜୀବ ତ ନାହିଁ, ମରିବାର ସମ୍ଭାବନା କ'ଣ ଅଛି ସେଠି ହେଉଛି କ'ଣ, ସେତେବେଳେ ଗୋଟେ ରେସ୍ ତିଆରି ହେଇଥିବେ, ସିଏ ସର୍କଲ ଅଲଗା ପ୍ରକାର ହେଇଯାଇଥିବ, କିନ୍ତୁ ଇଏ ଯୋଉ ପୃଥିବୀ ଭିତରେ ରହୁଛୁ ଇଏ ହେଉଛି ଏକ ଭିନ୍ନ ପ୍ରକାର ପୃଥିବୀ। ଲାଇଫ୍ ଷ୍ଟପ୍ ସେଲ୍ ଫ୍ରେମ୍ ୱିଥ୍ ଦ ଇମୋର୍ଟାଲ ଥଟ୍ସ, ପୁଣି ସେଇ ଇମୋର୍ଟାଲିଟି ଲାଇଫ୍ ଷ୍ଟପ୍ସ, ଜୀବନର ଯୋଉ ସର୍ବୋଚ୍ଚ ଶିଖର, ଯୋଉ ଶିଖର ଅଛି ସେ କ'ଣ ହବ, ସେଲ୍ ଫ୍ଲେମ୍, ଅନ୍ଧାରିଆ ହେଇକି ରହିଛି ଦେଖାଯାଉନି, କିନ୍ତୁ ସେ ଆଲୋକିତ ହବ କାହା ଦ୍ୱାରା, ୱିଥ୍ ଦ ଇମୋର୍ଟାଲ ଥଟ୍ସ, ସେଇ ଅମର ଚିନ୍ତା ଚିତା ଚେତନା ଦ୍ୱାରା ସେ ଆଲୋକିତ ହବା ଆରମ୍ଭ କରିବ। ଲାଇଟ୍ ସେଲ୍ ଇନଭେଡ୍ ଦ ଡାର୍କନେସ୍ ଅଫ୍ ଦ ବେସ୍, ସେତେବେଳେ କ'ଣ କରିବ ନା ଆଲୋକ ଆସିବା ଆରମ୍ଭ କରିବ। ଏଠି ହେଲା କ'ଣ, ପ୍ରଥମେ ହେଉଛି ସୁପର ମାଇଣ୍ଡ ଆସି ପହଞ୍ଚିବ, ଟ୍ରୁଥ୍ ଆସି ପହଞ୍ଚିବ, ତାପରେ କ'ଣ କରିବ ଯେ ମୋର୍ଟାଲିଟିର ଯୋଉ ସୀମା ଅଛି ତାକୁ ଟପିକରେ ସେ ଚାଲିଯିବା ଆରମ୍ଭ କରିବେ। ସେତେବେଳେ ଲାଇଫ୍ ଷ୍ଟପ୍ସ, ଜୀବନର ଯୋଉ ସର୍ବୋଚ୍ଚ ଶିଖର ଅଛି ସେ କ'ଣ କରିବ ନା ଆଲୋକିତ ହବ କାହା ଦ୍ୱାରା, ନା ଇମୋର୍ଟାଲ ଥଟ୍ ଦ୍ୱାରା। ଲାଇଫ୍ର ଯୋଉ ଲାଇଟ୍ କ'ଣ କରିବ ନା ଇନଭେଡ୍ ଦ ଡାର୍କନେସ୍ ଆଟ୍ ଦ ବେସ୍, ସେ ଯୋଉ ବେସ୍ରେ ତଳେ କ'ଣ ହେଇଛି ନା ଅନ୍ଧାର ଅଛି, ସେ ଅନ୍ଧାରକୁ ଆପଣ ଇଏ ଟର୍ଚ୍ଚ ମାରିକି ରିଲିଭ୍ ହେଇପାରିବେନି। କେମିତି କ'ଣ ହବ ନା ଲାଇଟ୍ ସାଲ୍ ଇନଭେଡ୍, ଉପରୁ ସେ ଯୋଉ ସର୍ବୋତ୍ତମ ଜ୍ୟୋତି ଆସିକରି ପହଞ୍ଚିବ, ସିଏ କ'ଣ କରିବ ନା ଅନ୍ଧାରକୁ ଧୀରେ ଧୀରେ ଦେଖିବେ, ତାକୁ କ'ଣ କରିବ ବଦଳେଇବା ଆରମ୍ଭ କରିବ, ଅନ୍ଧାରକୁ ଇନଭେଡ୍ ଆକ୍ରମଣ କରିବା ଆରମ୍ଭ କରିବ। ଦେନ୍ ଇନ୍ ଦ ପ୍ରୋସେସ୍ ଅଫ୍ ଇଭଲ୍ଭିଂ ଟାଇମ୍ କ'ଣ କରାଯିବ, ଅଲ୍ ସାଲ୍ ବି ଡ୍ରପ୍ ଇନ୍ ଟୁ ଏ ସିଙ୍ଗିଲ୍ ପ୍ଲାନ୍, ଏଣେ ତେଣେ ହେଇକିରି ପଡ଼ିଛି, ହାପାଜାର୍ଲି ପଡ଼ିଛି, ସେ କ'ଣ କରିବ ନା ସିଙ୍ଗିଲ୍ ପ୍ଲାନ୍, ଚାରିଆଡ଼କୁ ଆଣିକିରି ଗୋଟାଏ ଜିନିଷ ରଖିବେ। ଏକ୍ସାମ୍ପଲ୍ ନେଲେ ମଧ୍ୟ ଆପଣ ଜାଣିପାରିବେ, ବାଟରେ ଯାଉ ଯାଉ ଆପଣ ଲୋକ କି ଗୋଟେ ଗୋଟେ ଚାଷୀଟେ ହଳ କରିବାର ଦେଖିଥିବେ, କେମିତି କ'ଣ ସେ ହଳଟା କେମିତି କରୁଛି, ଚାଷୀ ଦରକାର, ଯିଏ ହଳ କରିବ ସେ ହଳୁଆଟିଏ ଦରକାର, ବଳଦ ଦୁଇଟା ଦରକାର, ଲଙ୍ଗଳଟାଏ ଦରକାର, ଜୁଆଳିଟାଏ ଦରକାର, ଦଉଡ଼ିଟିଏ ଦରକାର,
ତେଣୁ ଏସବୁ ଦରକାର ତ ନିଶ୍ଚିତ ଭାବରେ ହେଇଥିବ। ସବୁ ଯାକ ଲଙ୍ଗଳ ଏଣେ ଗୋଟାଏ ଜାଗାରେ, ଜୁଆଳି ଗୋଟାଏ ଜାଗାରେ, ବଳଦ ଏଣେ ତେଣେ ବୁଲୁଛନ୍ତି, କୃଷକଟା ଏଣେ ତେଣେ ବୁଲୁଛି, ଦୌଡ଼ିଟା ଗୋଟେ ଜାଗାରେ ପଡୁଛି, କେବେ ଚାଷ ହେଇପାରିବ? ହଳ ହବ ଅସମ୍ଭବ, ନେକ୍ସଟ ଇମ୍ପସିବୁଲ। ତେଣୁ କ'ଣ କରିବାକୁ ପଡ଼ିବ? ଗୋଟେ ହାରମୋନି ଆସିବା ଦରକାର। ବଳଦ ଦୁଇଟାକୁ ନେଇକରି ଆସିବେ, ତାଙ୍କ ବେକରେ କ'ଣ କରିବେ? ଗୋଟେ ଜୁଆଳି ପକାଇବେ, ତାକୁ ଦୌଡ଼ିରେ ବାନ୍ଧିବେ, ବାନ୍ଧି ସାରିଲା ବେଳେ କ'ଣ କରିବେ? ଲଙ୍ଗଳ ଦୌଡ଼ିରେ ଯୋଉ ଲଙ୍ଗଳଟାକୁ ବାନ୍ଧିକରି ଚାଷ କରିବା ଆରମ୍ଭ କରିବେ। ଏ ତ ହେଉଛି ଗୋଟେ ହାରମୋନି। ତେଣୁ ଏଠି ଯେମିତି ହାରମୋନି ଆଣି ସାରିଲା ପରେ ଚାଷ କରିବେ, ନଚେତ ଚାଷ ଅସମ୍ଭବ। ଠିକ ସେଇଭଳିଆ ଏ ଡିଭାଇନ୍ ହାରମୋନି ସଲବି ଦସିନ କ'ଣ ହବ? ଦେନ୍ ଇନ୍ ଦ ପ୍ରୋସେସ୍ ଅଫ୍ ଇଭଲଭିଂ ଟାଇମ୍, ଇଭଲ୍ୟୁସନ୍ କଥା କହୁଛନ୍ତି, ତା ଦେହରେ କ'ଣ ହବ ନା ଅଲ୍ ସଲବି ଡ୍ରନ୍ ଇନ୍ ଟୁ ଏ ସିଙ୍ଗଲ୍ ପ୍ଲାନ୍। ଏଣେ ତେଣେ ହେଇକରି ଯୋଉଟା ପଡ଼ିଛି ସେ କ'ଣ କରିବ? ଗୋଟେ ସିଙ୍ଗଲ୍ ପ୍ଲାନ୍ ଭିତରକୁ ଆସିବ। ତାପରେ କହୁଛନ୍ତି ଡିଭାଇନ୍ ହାରମୋନି, ଅର୍ଡିନାରୀ ହାରମୋନି ନୁହେଁ। ଅର୍ଡିନାରୀ ହାରମୋନି ଭିତରେ ଆମେ ବନ୍ଧା ହେଇଛୁ, ଆମେ ଗୁନ୍ଥା ହେଇଛୁ, କିନ୍ତୁ ଗୋଟେ ଡିଭାଇନ୍ ହାରମୋନି ହବ, ସାଲ୍ ବି ଆର୍ଥ ଲ, ପୃଥିବୀର ନିୟମ ହବ କ'ଣ ନା ଏ ଡିଭାଇନ୍ ହାରମୋନି। ତାପରେ ସେଠୁ କହୁଛନ୍ତି ପୃଥିବୀର ଅବସ୍ଥାଟା କେମିତି ହବ ନା ବିୟୁଟି ଆଣ୍ଡ ଜୟ ରିମୁଭ୍ ଦ ୱେ ଟୁ ଲିଭ୍। ଆମେ ଯୋଉ ଜୀବନକୁ ନେଇକରି ବଞ୍ଚୁ ସେଠି ସୌନ୍ଦର୍ଯ୍ୟ ବୋଧ ନାହିଁ, ଆଉ ସେଠି କ'ଣ ହେଉଛି ନା ଆନନ୍ଦ ବୋଧ ବି ନାହିଁ। କିଛି ସମୟ ପୂର୍ବରୁ ଯେମିତି ଆନନ୍ଦ କରୁଛନ୍ତି, କାହିଁକି ବଞ୍ଚିଛୁ ନା ବଞ୍ଚିବାକୁ ପଡ଼ିବ ଆମେ ବଞ୍ଚିଛୁ, କାହିଁକି ଚାଲିଛୁ ନା ଚାଲିବାକୁ ପଡ଼ିବ ବୋଲିକି ଚାଲିଛୁ, ସମସ୍ତେ ଚାଲିଛନ୍ତି। ଆରେ କୁଆଡ଼େ ଯାଇକି ପହଞ୍ଚିବୁ ତା ମୁଁ କହିପାରିବିନି, କେତେ ସମୟ ଚାଲିବୁ ନା ତା ବି ମଧ୍ୟ କହିପାରିବିନି। କିନ୍ତୁ ଏଠି କହୁଛନ୍ତି ବିୟୁଟି ଆଣ୍ଡ ଜୟ ରିମୁଭ୍ ଦ ୱେ ଟୁ ଲିଭ୍। ରିମୁଭ୍ ରିମୁଭ୍ ମାନେ ନୂଆ ଭାବରେ ସେ ଯେଉଁ ସଂଯୋଜନା କରିବ, ସଂରଚନା କରିବ। କ'ଣ ନା ବିୟୁଟି ଆଣ୍ଡ ଜୟ, ଦୁଇଟା ଜିନିଷ ଆପଣଙ୍କ ଭିତରେ ପଶିବ, ଗୋଟେ ହେଉଛି ସୌନ୍ଦର୍ଯ୍ୟ, ଗୋଟେ ହେଉଛି ଆନନ୍ଦ। ତେଣୁ ଆଉ ଇଭେନ୍ ଓଡ଼ିଶା ରିମେମ୍ବର ଗଡ୍, ଆପଣ ବର୍ତ୍ତମାନ ଯେଉଁ ନାମ ଜପ କରୁଛନ୍ତି ସେ ହେଉଛି କ'ଣ ନା ସିଏ ଜିନିଷ ହେଉଛି ମାନେ ମନ ଯେଉଁ ଜପ କରୁଛି ମା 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 କହୁଛନ୍ତି, କିନ୍ତୁ ସେ କହୁଛନ୍ତି ତାପରେ କହୁଛନ୍ତି ଇଭିନ୍ ଦ ବଡି ସେଲ୍ ରିମେମ୍ବର ଗଡ୍, ଆପଣଙ୍କର ଦେହ ଲୋମକୂପ ଇଏ ସବୁ କ'ଣ କରିବ ନା ଯେମିତି ଭଗବାନଙ୍କୁ ସ୍ମରଣ କରିବା ଆରମ୍ଭ କରିବ। ତାପରେ କହୁଛନ୍ତି ନେଚର ସେଲ୍ ଡ୍ର ବ୍ୟାକ୍ ଫ୍ରମ୍, ଆଉ ମରଣ ମୃତ୍ୟୁ ଆସିବନି, ନେଚର ସେଲ୍ ଡ୍ର ବ୍ୟାକ୍, ମାନେ ବର୍ତ୍ତମାନ କ'ଣ କରୁଛି ନା ମୃତ୍ୟୁ ପାଖକୁ ଯାଉଛି, ଯେମିତି ଆପଣ କହୁଛନ୍ତି ନିଶବ୍ଦ ଜୀବନ ସ୍ରୋତ ଧାଉଁଛି କିପରି ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରି। ସେତେବେଳେ କ'ଣ ହବ ନା ଏବେ ଯାଉଛି ମରିବା ପାଇଁ, ସେଟା ଲୋକ ପଚାରୁଛ ଜୀବନର ସତ୍ୟ କ'ଣ ନା ମରିବି, ଏତେ ଜୀବନର ଲକ୍ଷ୍ୟ କ'ଣ ନା ଜନ୍ମ ହିତ ମରିବା କଥା ଆଉ। ତେଣୁ ଯାବତ୍ ଯିବେ ସୁଖମ ଯିବେ, ଋଣମ ପୁସ୍ତା ଘୃତମ ପିବେ, ଯୋଉ ସେତିକି ସମୟ ପର୍ଯ୍ୟନ୍ତ ବଞ୍ଚିବି ସୁଖରେ ବଞ୍ଚିଯିବି, ଋଣ ପୁରା ଲୋନ୍ ଫୋନ୍ କରିଦେବି, ଖାଇଦେବି, ଏ କରିବି ସେ କରିବି, କୋଉ ମୁହୂର୍ତ୍ତରେ ତ ମରିବା କଥା ଆଉ। ଜୀବନ ସେ ଧରି ନେଇଛି, ମରିବାଟା ହିଁ ଜୀବନର ସତ୍ୟ, ତାକୁ ଦ୍ୱିତୀୟ ସତ୍ୟ ତା ପାଇଁ ଆଉ କିଛି ନାହିଁ। ନେଚର ସେଲ୍ ଡ୍ର ବ୍ୟାକ୍ ଫ୍ରମ୍ ମୋର୍ଟାଲିଟି, ସେ ବର୍ତ୍ତମାନ ମୋର୍ଟାଲିଟି ସହିତ ଅନୁବନ୍ଧିତ ହେଇଛି, ସେ ଧୀରେ ଧୀରେ କ'ଣ କରିବ ନା ମୋର୍ଟାଲିଟିରୁ ବାହାରିଯିବ। ଆଣ୍ଡ ସ୍ପିରିଟ୍ସ ଫାୟାର୍ ସେଲ୍ ଗାଇଡ୍ ଦ ଆର୍ଥ ବ୍ଲାଇଣ୍ଡ ଫୋର୍ସ, ସେଠୁ ଆର୍ଥର ଶକ୍ତି ହେଉଛି କେମିତି ନା ବ୍ଲାଇଣ୍ଡ ଫୋର୍ସ, ପାର୍ଥିବ ଶକ୍ତି ହେଉଛି କ'ଣ ନା ବ୍ଲାଇଣ୍ଡ ଫୋର୍ସ, ତାକୁ ଗାଇଡ୍ କରିବ କିଏ ସେ ନା ସ୍ପିରିଟ୍ସ ଫାୟାର, କୋଉଠି ଅଛି? ସବୁଯାକ ଆପଣଙ୍କ ପାଖରେ ଅଛି, କିନ୍ତୁ ହଉନି କ'ଣ ନା ଆମେ ଜାଣିନାହୁଁ, କରିପାରୁନୁ। ତାପରେ ନଲେଜ୍ ସାଲ୍ ବ୍ରିଙ୍ଗ ଇନ୍ ଟୁ ଦ ଆସ୍ପିରାଣ୍ଟ ଥଟ୍, ସେଠୁ କ'ଣ କରିବ ନା ଜ୍ଞାନ, ପରମ ଜ୍ଞାନ ଆସିବା ଦରକାର, କ'ଣ କରିବ ନା ସାଲ୍ ବ୍ରିଙ୍ଗ ଇନ୍ ଟୁ ଦ ଆସ୍ପିରାଣ୍ଟ ଥଟ୍, ଏ ଯୋଉ ଆସ୍ପୁହାମନ୍ତ ଚିନ୍ତ ଚେତନ ଭିତରକୁ କ'ଣ ଯିବ, ଏ ହ୍ୟୁଜ୍ ପ୍ରକ୍ସିମିଟି ଅଫ୍ ଟ୍ରୁଥ୍ ଆଣ୍ଡ ଗଡ୍, ଆପେ ଆପେ ଦେଖିବେ ସତ୍ୟ, ପରମ ସତ୍ୟ ଏବଂ ପରମ ପ୍ରଭୁ ଦେବତା, ସିଏ କ'ଣ କରିବେ ନା ଓହ୍ଲେଇ ଆସିବେ ଆପଣଙ୍କ ଜୀବନ ଭିତରକୁ। କ'ଣ ହେଇଥିବ ତା ଭିତରେ ଦେଖିବେ, ମୋର୍ଟାଲିଟି ପଳେଇ ଯାଇଥିବ, ଇମୋର୍ଟାଲିଟି ଆସିଥିବ, ସତ୍ୟ ଆସିଥିବ, ଜ୍ୟୋତି ଆସିଥିବ, ଉପରକୁ ଉଠି ଉଠି ଚାଲୁଥିବେ, ସ୍ୱର୍ଗୀୟ ବାତାବରଣ ଭିତରେ ରହୁଥିବେ, ଚିନ୍ତା ଚେତନା ସବୁଯାକ ରୂପାନ୍ତରିତ ହେଇଯାଇଥିବ, ସେତିକିବେଳେ କ'ଣ କହୁଛନ୍ତି ଦ ସୁପର ମାଇଣ୍ଡ ସାଲ୍ କ୍ଲେମ୍ ଦ ୱାର୍ଲ୍ଡ ଫର୍ ଲାଇଟ୍, ସେତିକିବେଳେ ଯୋଉ ଅତିମାନସ କଥା କହୁଛନ୍ତି ସୁପର ମାଇଣ୍ଡ ସାଲ୍ କ୍ଲେମ୍ ଦ ୱାର୍ଲ୍ଡ ଫର୍ ଲାଇଟ୍। ବର୍ତ୍ତମାନ ଆପଣ ପୃଥିବୀଟାକୁ କ'ଣ କହୁଛନ୍ତି ନା ଅନ୍ଧାର, ଦେହ ଗଲାଣି, କରୋନା ଆସିଛି, କ'ଣ ହେଲାଣି, ବ୍ଲାକ୍ ଫଙ୍ଗସ୍ ଆଡ଼ୁ ସାଡ଼ୁ ଆସିଲାଣି, ଆଉ କିଛି ଭବିଷ୍ୟତ ନାହିଁ ଆଉ। ଦ ସୁପର ମାଇଣ୍ଡ ସାଲ୍ କ୍ଲେମ୍ ଦ ୱାର୍ଲ୍ଡ ଫର୍ ଲାଇଟ୍, କ'ଣ ପାଇଁ ଇଏ କରିବ, ଫର୍ ଲାଇଟ୍ କ୍ଲେମ୍ କରିବା ଆରମ୍ଭ କରିବ, ଫର୍ ଲାଇଟ୍ କେବଳ ଆଲୋକ ଜ୍ୟୋତି, ଅନ୍ଧାରର କିଛି ପ୍ରଶ୍ନ ନାହିଁ। ତାପରେ କହୁଛନ୍ତି ଥିଲ୍ ୱିଥ୍ ଦ ଲଭ୍ ଅଫ୍ ଗଡ୍ ଦ ଏନାମୋର୍ଡ ହାର୍ଟ, ସେ କ'ଣ କହିବେ ଥିଲ୍ ୱିଥ୍ ଦ ଲଭ୍ ଅଫ୍ ଗଡ୍, ଆପଣ ଯେମିତି ଦେଖନ୍ତୁ ଗୋଟେ ଜଣଙ୍କର ଉଷ୍ମ ଚୁମ୍ବନରେ ଆଲିଙ୍ଗନରେ ଯେମିତି ଆପଣ ସିହରିତ ହେଇପଡ଼ୁଛନ୍ତି, ସେମିତି ପୃଥିବୀଟା କେମିତି ସିହରିବା ଆଉ ଆରମ୍ଭ କରିବ, ଥ୍ରିଲ୍ ୱିଥ୍ ଦ ଲଭ୍ ଅଫ୍ ଗଡ୍, ଇଏ ଅର୍ଡିନାରୀ ପ୍ରେମ ଯୋଉ ଜାନ୍ତବ ପ୍ରେମ ତା ଭିତରେ ନୁହେଁ, ଥ୍ରିଲ୍ ୱିଥ୍ ଦ ଲଭ୍ ଅଫ୍ ଗଡ୍ ଦ ଏନାମୋର୍ଡ ହାର୍ଟ। ତାପରେ କହୁଛନ୍ତି ଆଣ୍ଡ ପ୍ଲେସ୍ ଲାଇଟ୍ସ କ୍ରାଉନ୍ ଅନ୍ ନେଚର୍ସ ଲିଫ୍ଟେଡ୍ ହେଡ୍, ପ୍ରକୃତି ଯେତେବେଳେ କ'ଣ କରିବ ବର୍ତ୍ତମାନ ମୁଣ୍ଡ ନୁଆଁଇକରି ଚାଲିଛି, ଲୁଚିକିରି ଚାଲିଛି, କାମ କରୁଛି, ବର୍ତ୍ତମାନ କ'ଣ କରିବ ଆଣ୍ଡ ଦ ପ୍ଲେସ୍ ଲାଇଟ୍ସ କ୍ରାଉନ୍, ସେଇ ଯୋଉ ଆଲୋକର ଯୋଉ ମୁକୁଟ ଅଛି ତାକୁ, ଯୋଉ ସିଂହାସନ ଅଛି ତାକୁ କ'ଣ କରିବ ଲିଫ୍ଟେଡ୍ ହେଡ୍ ଉପରେ ତାକୁ ନେଇ ସେଇ କ୍ରାଉନ୍ ତା ଭିତରେ ମୁକୁଟ ମଣ୍ଡିତ ତାକୁ କରିବ। ଆଣ୍ଡ ଦ ଫାଉଣ୍ଡ ଲାଇଟ୍ସ ରେନ୍ ଅନ୍ ହର୍ ଅନ୍ସେକିଂ ବେସ୍, ଅନ୍ସେକିଂ ବେସ୍ ଯୋଉ ବେସ୍ଟା ଏପର୍ଯ୍ୟନ୍ତ ଯାଉନି, ପରିବର୍ତ୍ତନ ହଉନି, ପରିବର୍ତ୍ତନ ବିମିଖ, ତାରି ଭିତରେ କ'ଣ କରିବ ଆଣ୍ଡ ଦ ଫାଉଣ୍ଡ ଲାଇଟ୍ସ ରେନ୍, ସେଠି ଆଉ ନାହିଁ କେବଳ ସତ୍ୟ ଆଉ ଜ୍ୟୋତିର ଶାସନ ଚାଲିବା ଆରମ୍ଭ କରିବ।
ବର୍ତ୍ତମାନ ଅସତ୍ୟ ଅଛି, ଅଜ୍ଞାନ ଅଛି, ଅବିଦ୍ୟା ଅଛି, କିନ୍ତୁ ସତ୍ୟ ଯଦି ତା ଭିତରକୁ ପ୍ରବେଶ କରିବା ଆରମ୍ଭ କରିବ, ତାପରେ କହୁଛନ୍ତି ଏ ଗ୍ରେଟର ଟ୍ରୁଥ ଦେନ୍ ଆର୍ଥ ସାଲ୍ ରୁଟ୍ ଇନ୍ ଆର୍ଥ, ପୃଥିବୀର ଉପରଟା କେମିତି ହବ, ଏ ଗ୍ରେଟର ଟ୍ରୁଥ, ଆମେ ଯେଉଁ ସତ୍ୟରେ ବାସୁଛୁ ବାସ କରୁଛୁ ଜାଣିଛୁ ତାଠାରୁ ମହତ୍ତର ସତ୍ୟ, ଏ ଗ୍ରେଟର ଟ୍ରୁଥ ଦେନ୍ ଆର୍ଥ, ପୃଥିବୀ ଅପେକ୍ଷା ସାଲ୍ ରୁଫ୍ ଇନ୍ ଆର୍ଥ, ଏ ପୃଥିବୀ ଭିତରେ ଆସିକରି ଗୋଟେ ରୁଫ୍ ଇନ୍ ମାନେ ଯେମିତି ଛାତ ପକେଇକରି ଯେମିତି କଭର ଗୋଟେ ଘୋଡ଼ଣି କରିକି ରହିବା ଆରମ୍ଭ କରିବ, ଏ ପାୱାର ଇନଫଲିବୁଲ୍ ସାଲ୍ ଲିଡ୍ ଦ ଥଟ୍ସ, ଇଏ ଯେଉଁ ମଣିଷର ଚିନ୍ତା ଆଉ ମଣିଷର ଚିନ୍ତା ଏ ଯେଉଁ ସୀମିତ ଚିନ୍ତା ଭିତରେ ସୀମିତ ହବ ନା ମନର ଚିନ୍ତା ଭିତରେ ସୀମିତ ହବନି, କେମିତି ହବ, ପାୱାର ଇନଫଲିବୁଲ୍ ସେଇ ଯେଉଁ ଅବିନିଷ୍ଟ ସେଇଭଳିଆ ଗୋଟେ ଶକ୍ତି ଦ୍ୱାରା କ'ଣ ହବ ନା ଇଏ ଆମର ମନ ଆମର ଯେଉଁ ଚିନ୍ତା ସେ କ'ଣ କରିବ ଧୀରେ ଧୀରେ ପରିଚାଳିତ ହବ, ଏ ସିଙ୍ଗ କୁଇସନ୍ସ ଗଭର୍ନ ଲାଇଫ ଆଣ୍ଡ ଆକ୍ଟ, ଜୀବନ ଏବଂ କର୍ମଧାରା ସବୁ ଯାକ ଧୀରେ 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 କ'ଣ କରିବ ନା ବଦଳି ଆରମ୍ଭ କରିବ, ଇନ୍ ଆର୍ଥଲି ହ୍ୟାଣ୍ଡସ ହାର୍ଟ କିଣ୍ଡିଲ୍ ଦ ଇମୋର୍ଟାଲ ଫାୟାର, ପୁଣି ଇମୋର୍ଟାଲିଟିର ପ୍ରଶ୍ନ, ଯାହା ଦେଖିବ ଇମୋର୍ଟାଲିଟି ସ୍ୱର୍ଗୀୟତା ଡିଭିନିଟି ଆରି ଭିତରେ ଇଟର୍ନିଟି ଏଇସବୁ ଜିନିଷ, ଇନ୍ ଆର୍ଥଲି ହାର୍ଟସ ପାର୍ଥିବ ହୃଦୟ ଭିତରେ କ'ଣ କରିବ କିଣ୍ଡିଲ୍ ଦ ଇମୋର୍ଟାଲ ଫାୟାର, ଆପଣଙ୍କ ହୃଦୟ ଭିତରେ ନ୍ୟାଚୁରାଲି ଅଛି ସାଇକିକ ଫାୟାର ବୋଲିକରି ଆପଣ ସେ ଶବ୍ଦ ଶୁଣିଛନ୍ତି, ଆ ଭିତରେ ଜଳୁଛି କିନ୍ତୁ ଦିଗ୍ ଦିଗ୍ ହେଇକିରି ଜଳୁଛି, କାରଣ ସେ ବାହାରକୁ ଆସିପାରୁନି, ଅଳ୍ପ ଟିକେ ଟିକେ ଆରମ୍ଭ କରିଛି ଟିକେ ଟିକେ ତାରି ଭିତରେ ଦିଗ୍ ଦିଗ୍ କରୁଛନ୍ତି, କିନ୍ତୁ ସିଏ କ'ଣ କରିବ ଧୀରେ ଧୀରେ କ'ଣ କରିବ ବାହାରକୁ ଆସିବା ଆରମ୍ଭ କରିବ, ଏ ସୋଲ୍ ସାଲ୍ ୱେକ୍ ଇନ୍ ଦ ଇନକନସିଏଣ୍ଟ ହାଉସ, ବର୍ତ୍ତମାନ ଆମେ କେଉଁଠି ରହୁଛୁ ନା ଇନକନସିଏଣ୍ଟ ଭିତରେ ରହୁଛୁ, ତାରି ଭିତରେ କ'ଣ କରିବ ନା ସୋଲ୍ ସାଲ୍ ୱେକ୍, ବର୍ତ୍ତମାନ ୱେକ୍ର ଅପୋଜିଟ୍ ହେଉଛି କ'ଣ ଟ୍ରାନ୍ସ ହେଇକି ରହିଛି, ନିଶ୍ଚିତ ହେଇକି ରହିଛି, ନିବୃତ ହେଇକି ରହିଛି, ଶୋଇ ରହିଗଲା ଭଳିଆ ସୁପ୍ତ ଅବସ୍ଥାରେ ରହିଛି, ସେତେବେଳେ କ'ଣ କରିବ ଯେତେବେଳେ ଦେଖିବ ପ୍ରସ୍ତୁତ ହେଇଗଲାଣି ସେତେବେଳେ ସେ କ'ଣ କରିବ ଏଇଟା ବାହାରକୁ ଅଛି, ସୋଲ୍ ସାଲ୍ ୱେକ୍ ଇନ୍ ଦ ଇନକନସିଏଣ୍ଟ ହାଉସ, ତାପରେ ସେଠୁ କହୁଛନ୍ତି ମନପ୍ରାଣ ଶରୀର ଯେତେବେଳେ ସୋଲ୍ ଯେତେବେଳେ ଆୱେକ୍ କରିବା ଆରମ୍ଭ କରିବ, ସୋଲ୍ ଶୋଇଥିଲେ ସୁପ୍ତ ଅବସ୍ଥାରେ ଥିଲେ ଟ୍ରାନ୍ସ ଷ୍ଟେଜ୍ରେ ଥିଲେ, ଯେତେବେଳେ ତାଙ୍କର ଜାଗୃତି ହେବା ଆରମ୍ଭ କରିବ ସେତେବେଳେ କ'ଣ ହବ, ଦ ମାଇଣ୍ଡ ସାଲ୍ ବି ଗଡ୍ ଭିଜନ୍ସ ଟାବର୍ନାକଲ, ମନଟାର କ'ଣ ହବ ପରିବର୍ତ୍ତନ, ପ୍ରାଣର କ'ଣ ହବ, ଦେହର କ'ଣ ହବ, ସବୁ ଯାକ ଲେଖୁଛନ୍ତି, ଯେତେବେଳେ ସୋଲ୍ ଯେତେବେଳେ ଆୱେକନିଂ ହେଇଯିବେ, ସମଟାଇମ୍ସ ଆପଣ ମଧ୍ୟ କ୍ଲେମ୍ କରନ୍ତି ଯେ ମୋ ଭିତରେ ମଧ୍ୟ ସୋଲ୍ଟା ଆୱେକନିଂ କରିଛି, ଠିକ୍ ଅଛି କ୍ଲେମ୍ କରୁଛି, କିଛି ଭୁଲ ନାହିଁ, କାରଣ ଅନେକ ଯୁଗ ଧରି ଆପଣ ଅନେକ ଯୁଗ ଅନେକ ବର୍ଷ ଅନେକ ଜନ୍ମରେ ଆପଣ ତପସ୍ୟା କରୁଛନ୍ତି, ତେଣୁ ଆପଣ ଯେ କହୁଛନ୍ତି ତାକୁ କେହି ଅବିଶ୍ୱାସ କରିବେ ନାହିଁ, କାରଣ ସତ୍ୟ କଥା, କାରଣ ସୋଲ୍ ସିଏ କାହାକୁ କେଉଁପଟେ ଚୁଜ୍ କରିଛି, ଦ ସୋଲ୍ ସାଲ୍ ୱେକ୍ ଇନ୍ ଦ ଇନକନସିଏଣ୍ଟ ହାଉସ, ଯେଉଁ ଘର ଭିତରେ ଏଇଟା ଇନକନସିଏଣ୍ଟ ହାଉସ୍ ଭିତରେ ରହିଛି ତା ଭିତରେ ସୋଲ୍ଟା କ'ଣ କରିବ ନା ୱେକ୍ କରିବା ଆରମ୍ଭ କରିବ ଜାଗ୍ରତ ହବ, ଦ ମାଇଣ୍ଡ ସାଲ୍ ବି ଗଡ୍ ଭିଜନ୍ ଟାବର୍ନାକଲ, ଏଇ ଯେଉଁ ମନଟା ହେଇଛି କ'ଣ ବର୍ତ୍ତମାନ କହୁଛି ମନଟା କଳ୍ପନା କରି ପକାଉଛି ଗୋଟେ ଇମାଜିନେସନ୍ କରିଦେଉଛି, ସିଏ ହେଇଯିବ କ'ଣ ନା ଗଡ୍ ଭିଜନ୍ ଟାବର୍ନାକଲ, ଯେଉଁ ଦିବ୍ୟ ଇଏ ଅଛି ଦୃଷ୍ଟି ତାର ଇଏ ହେଇଯିବ ଗୋଟେ ବିରାଟ ମନ୍ଦିର ହେଇଯିବ, ସିଏ ଆଉ ଇଏ ଯେଉଁ ଛୋଟିଆ ଛୋଟିଆ ଭିଜନ୍ ସ୍ୱପ୍ନ ଏଡ଼ୁ ସେଡ଼ୁ କଳ୍ପନା ବିବାହ ସ୍ୱପ୍ନ ଆରି ଭିତରେ ସୀମିତ ରହିବନି, ଦ ବଡି ଇନ୍ଟୁଇସନ୍ ଇନ୍ଷ୍ଟ୍ରୁମେଣ୍ଟ, ଇଏ ଶରୀରଟା ଆମେ କହୁନାହାନ୍ତି ଆମେ ଯେଉଁ ଯେତେବେଳେ କର୍ମ କଥା ପଢ଼ୁଛୁ ମା ବହିର ପଞ୍ଚମ ଅଧ୍ୟାୟ ପଢ଼ୁଛୁ ସେତେବେଳେ କ'ଣ କରୁଛୁ ନା ଡିଭାଇନ୍ ଇନ୍ଷ୍ଟ୍ରୁମେଣ୍ଟ କେମିତି ହେବେ ଏଇସବୁ ଜିନିଷ ପଢ଼ୁଛନ୍ତି, ଟ୍ରୁ ଡୁଏର ଅଫ୍ ଦ ଡିଭାଇନ୍ ୱାର୍କ ଇନ୍ଷ୍ଟ୍ରୁମେଣ୍ଟ ଡିଭାଇନ୍ ଚାଇଲ୍ଡ ସ୍ଲେଭ୍ ସର୍ଭ୍ୟାଣ୍ଟ ଏଇଭଳିଆ ଶବ୍ଦ ସବୁ ଜଣ କହୁଛନ୍ତି, କିନ୍ତୁ ବଡିଟା ଇନ୍ଟୁଇସନ୍ସ ଇନ୍ଷ୍ଟ୍ରୁମେଣ୍ଟ, ଇନ୍ଟୁଇସନ୍ ବୁଦ୍ଧିର ଏକ ଯନ୍ତ୍ର ହେଇକରି କାମ କରିବା ଆରମ୍ଭ କରିବ, ଆଣ୍ଡ ଲାଇଫ୍ ଏ ଚ୍ୟାନେଲ୍ ଫର୍ ଗଡ୍ସ ଭିଜିବୁଲ୍ ପାୱାର, ଏ ଯେଉଁ ଜୀବନ ଆମେ ନେଇକରି ଯାଉଛୁ କ'ଣ ଇନଭିଜିବୁଲ୍ ଅବସ୍କ୍ୟୁର୍ଡ, ଏ ଜୀବନରେ କ'ଣ ଅଛି ଆମେ କାଲି କ'ଣ କରିଥିଲୁ ମନେ ନାହିଁ କିମ୍ବା ଆଗାମୀ କାଲି କ'ଣ ଆସିବ ଆମେ କିଛି ଜାଣିପାରୁନୁ, ଆଣ୍ଡ ଲାଇଫ୍ ଏ ଚ୍ୟାନେଲ୍ ଫର୍ ଗଡ୍ସ ଭିଜିବୁଲ୍ ପାୱାର, ଗଡ୍ସ ଭିଜିବୁଲ୍ ପାୱାର ପରିଦୃଶ୍ୟ ହେଉଥିବା ଜ୍ୟୋତି ଭଳି ଜୀବନଟା ତାର ଗୋଟେ ଚ୍ୟାନେଲ୍ ହେଇଯିବ, ସେତେବେଳେ କ'ଣ ହେଉଛି ଯେ ପୃଥିବୀଟାର କେମିତି କ'ଣ ଅବସ୍ଥା ହବ, ଅଲ୍ ଆର୍ଥ ଖାଲି ଗୋଟିଏ ଆର୍ଥ ନୁହେଁ, ଅଲ୍ ଆର୍ଥ ଏଣ୍ଟାୟାର ଆର୍ଥ ଯେତେ ପୃଥିବୀ ଅଛି, କାରଣ ଆମେ ଗୋଟିଏ ପୃଥିବୀ ଭିତରେ ରହୁଛୁ, ଅନେକ ପୃଥିବୀ ଅଛି, ଆମ ବିଜ୍ଞାନ ସେପର୍ଯ୍ୟନ୍ତ ଯାଇନି, ଆମ ପରିକଳ୍ପନା ଚିନ୍ତା ସେପର୍ଯ୍ୟନ୍ତ ଯାଇନି, ତେଣୁ କ'ଣ କହୁଛନ୍ତି ଅଲ୍ ଆର୍ଥ ସାଲ୍ ବି ଦ ସ୍ପିରିଟ୍ସ ମାନିଫେଷ୍ଟ ହୋମ୍, ସ୍ପିରିଟ୍ସ ମାନିଫେଷ୍ଟ ହୋମ୍, ଏଥିରେ ମନପ୍ରାଣ ସ୍ୱରୂପ ଦେଖିବା ପୃଥିବୀ ଯେତେ ସଚରାଚର ପୃଥିବୀ କ'ଣ ହବ, ସାଲ୍ ବି ଦ ସ୍ପିରିଟ୍ସ ମାନିଫେଷ୍ଟ ହୋମ୍ ହିଡ଼ିନ୍ ନୋ ମୋର୍ ବାଇ ଦ ବଡି ଆଣ୍ଡ ଦ ଲାଇଫ୍, ଆମେ ବର୍ତ୍ତମାନ କ'ଣ ହେଇଛି ନା ସ୍ପିରିଟ୍ ବଡି ଆଉ ଲାଇଫ୍ ଭିତରେ ସେ କ'ଣ କରୁଛି ଲୁଚିକିରି ରହିଛି, ହିଡ଼ିନ୍ ହେଇକି ରହିଛି, କିନ୍ତୁ ସିଏ କ'ଣ କରିବ ଧୀରେ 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 ବାହାରକୁ ଆସିବା ଆରମ୍ଭ କରିବ, ଆଣ୍ଡ ଅନେରିଂ ହ୍ୟାଣ୍ଡ ସାଲ୍ ସେଭ୍ ଇଭେଣ୍ଟ ଆଣ୍ଡ ଆକ୍ଟ, ଆମର ପ୍ରତ୍ୟେକ ଘଟଣାବଳୀ ପ୍ରତ୍ୟେକ କାମକୁ ଜଣେ ପ୍ରସ୍ତୁତ କରିବା ଆରମ୍ଭ କରିବ, ସେପ୍ ଅପ୍ କରିବା ଆରମ୍ଭ କରିବ, ଆକାର ଦେବା ଆରମ୍ଭ କରିବ, କିଏ ସେ ନା ଅନେହରିଂ ହ୍ୟାଣ୍ଡ, ଯେଉଁ ହାତ କେବେ ଭୁଲ କରିନାହିଁ, ତେଣୁ ସେଇଭଳିଆ ସେ ଯେମିତି ଯେଉଁ ବିନ୍ଧାଣୀ ବୋଲିକରି କହୁଛନ୍ତି ସିଏ କ'ଣ କରିବେ ତାକୁ ତିଆରି କରିବା ଆରମ୍ଭ କରିବେ, ଦ ସ୍ପିରିଟ୍ ସ୍ପୋର୍ଟ୍ସ ସାଲ୍ ଅକୁପାଏ ଦ ନେଚର ସ୍ପୋର୍ଟ୍ସ, କି ଚମତ୍କାର ଜିନିଷ ଦେଖୁଛନ୍ତି, ନେଚର ସ୍ପୋର୍ଟ୍ସ ଦ୍ୱାରା ଆମେ ବର୍ତ୍ତମାନ ପରିଚାଳିତ ହେଉଛୁ, ନେଚର ଯେମିତି ଦୈବ ଦୌଡ଼ି ମଣିଷ ଗାଈ ଯେଉଁ ଜାଣିକି ତାଣି ସେଣିକି ଯାଏ, ତେଣୁ ବର୍ତ୍ତମାନ କହୁଛନ୍ତି ଦ ସ୍ପିରିଟ୍ସ କହୁଛନ୍ତି ଦ ସ୍ପିରିଟ୍ ସାଇଟ୍ ସାଲ୍ ଲୁକ୍ ଆଉଟ୍ ଥ୍ରୁ ଦ ନେଚର ସାଇଟ୍,
ପ୍ରକୃତିର ଦୃଷ୍ଟି ଭିତରେ ବର୍ତ୍ତମାନ ଭଗବାନ ଦେଖିବା ଆରମ୍ଭ କରିବେ। ଦ ସ୍ପିରିଟ୍ ଫୋର୍ସ ହେଲ୍ ଅକୁପାଏ ନେଚର ଫୋର୍ସ, ପ୍ରକୃତିର ଯେଉଁ ଶକ୍ତି ଅଛି ତାକୁ ସ୍ପିରିଟ୍ ଫୋର୍ସ ଅକୁପାଏ କରିନେବ, କାରଣ ତାଦ୍ୱାରା କିଛି କାମ ହେଇପାରିବନି, ଉନ୍ନତି ହେବ ନା, କାରଣ ଇଭଲ୍ୟୁସନରେ ଅନେକ ବର୍ଷ ଯିବ। ଯଦି ସ୍ପିରିଟ୍ ନେଚରର ଗତିରେ ଆମେ ଯିବା ଅନେକ ଯୁଗ ଯିବ, କେତେ ଯୁଗ ଆପଣ କଳ୍ପନା କରିପାରିବେନି, କିନ୍ତୁ ତାକୁ କ'ଣ କରିବ ନା ସ୍ପିରିଟ୍ ଫୋର୍ସ ହେଲ୍ ଅକୁପାଏ ନେଚର ଫୋର୍ସ, ଦିସ୍ ୱାର୍ଲଡ ସେଲ୍ ବି ଗଡ୍ସ ଭିଜିବୁଲ ଗାର୍ଡେନ୍ ହାଉସ। ଦେଖୁଥିବେ ଆପଣଙ୍କର ବର୍ତ୍ତମାନ ସହରରେ ରହୁଥିବେ, ଗାଁରେ ମଧ୍ୟ ବିରାଟ ବିରାଟ ବର୍ତ୍ତମାନ ହେଇଗଲାଣି ସୁଇମିଂ ପୁଲ ଗାର୍ଡେନ କ'ଣ ନାଇଁ କ'ଣ ହେଇଗଲାଣି, ଆଉ ଗାଁ ସହର ଭିତରେ ଆଉ କିଛି ପାର୍ଥକ୍ୟ ନାହିଁ। ତେଣୁ କହୁଛନ୍ତି ଏଇ ଯେଉଁ ପୃଥିବୀଟା କ'ଣ ହବ, ଗଡ୍ସ ଭିଜିବୁଲ ଗାର୍ଡେନ୍ ହାଉସ, ଗାର୍ଡେନ୍ ହାଉସ ତ ଆପଣ ଦେଖୁଛନ୍ତି, ସିଏ କେମିତି କଳ୍ପନା କରୁଛନ୍ତି ଭଗବାନ, କାରଣ ଦ ୱାର୍ଲଡ ଇଜ୍ ଗଡ୍ ଫୁଲଫିଲ୍ ଇନ୍ ଆୱାରନେସ୍, ଭଗବାନ ଚାରିଆଡ଼େ ମାନେ ତା ଭିତରେ ରହୁଛନ୍ତି, କିନ୍ତୁ ସିଏ ଦେଖୁଛନ୍ତି ଭିଜିବୁଲ ଗାର୍ଡେନ୍ ହାଉସ, ଭଗବାନ ଆସିବେ କ୍ୟାମ୍ପ ପକେଇ ରହୁଥିବେ ବୁଲାବୁଲି କରୁଥିବେ ଏଇଭଳି, ଠିକ ସେଇଭଳିଆ ୱାର୍ଲଡ ଡିଜାୟର କମ୍ପେଲ୍ ହର ମୋଟାଲ ବାର୍, ଆମେ ବୁଲାବୁଲି କରିବୁ ଖେଳିବୁ, ଏ ଯେଉଁ ଅବସ୍ଥା ଥିଲା ଠିକ ସେ ସ୍ପିରିଟ୍ସ ଆଇଜ୍ ଲୁକ୍ ଥ୍ରୁ ନେଚର୍ସ ଆଇଜ୍, ପ୍ରକୃତିର ଆଖି ଭିତରେ ସ୍ପିରିଟ୍ ଆଇ ଦେଖିବ। ଦ ସ୍ପିରିଟ୍ ଫୋର୍ସ ହେଲ୍ ଅକୁପାଏ ଦ ନେଚର ଫୋର୍ସ, ପ୍ରକୃତିର ଯେଉଁ ଶକ୍ତି ଅଛି ତାକୁ ଅକୁପାଏ କିଏ କରିନବ, ଅଧିଗ୍ରହଣ କରିନବ, ନେଇଯିବ ହାତକୁ କିଏ ସେ, ଦ ସ୍ପିରିଟ୍ ଫୋର୍ସ, ଦିସ୍ ୱାର୍ଲଡ ଶାଲ୍ ବି ଗଡ୍ସ ଭିଜିବୁଲ ଗାର୍ଡେନ୍ ହାଉସ, ଏ ଯେଉଁ ପୃଥିବୀଟା କ'ଣ ହେଇଯିବ, ଗଡ୍ ଦେ ଭଗବାନଙ୍କର ପରିଦୃଶ୍ୟମାନ ବଗିଚା, ପରିଦୃଶ୍ୟ ମାନେ ବଗିଚାକୁ ଦେଖିବେ ଭଗବାନଙ୍କୁ ବି ଦେଖିବା ଆରମ୍ଭ କରିବେ। ଆଣ୍ଡ ଆର୍ଥ ଶାଲ୍ ବି ଏ ଫିଲ୍ଡ ଅଫ୍ ଫିଲ୍ଡ ଆଣ୍ଡ କ୍ୟାମ୍ପ ଅଫ୍ ଗଡ୍, ଫିଲ୍ଡରେ କ'ଣ କରୁଛନ୍ତି, ଖେଳୁଛନ୍ତି ବୁଲୁଛନ୍ତି, କ୍ୟାମ୍ପ ମାନେ ଟେଣ୍ଟ ପକେଇ ରହୁଛନ୍ତି, ଘର ତିଆରି କରି ରହିଛନ୍ତି, ଠିକ ସେଇଭଳିଆ ଭଗବାନ ଆଉ ଲୁଚିକି ରହିବେନି, ଦିସ୍ ଆର୍ଥ ଶାଲ୍ ବି ଏ ଫିଲ୍ଡ ଆଣ୍ଡ କ୍ୟାମ୍ପ ଅଫ୍ ଗଡ୍, ଫିଲ୍ଡ ହେଇଯିବ କ୍ୟାମ୍ପ ଅଫ୍ ଗଡ୍ ହେଇଯିବ, ଏଇଭଳି ଅବସ୍ଥାରେ ଦେଖିବେ ଭଗବାନଙ୍କ ସହିତ ଆପଣ ଲୀଳା କରୁଛନ୍ତି, ଆପଣଙ୍କୁ ଦେଖା ହେଉଛନ୍ତି, ସେ ଆପଣଙ୍କର ପଡ଼ୋଶୀ ହେଇକି ଯେମିତି ନ୍ୟାଚୁରାଲ ଇନହାବିଟାଣ୍ଟ ହେଇକି ରହିଛନ୍ତି। ମେନ୍ ସେଲ୍ ଫର୍ଗେଟ୍ କନ୍ସେଣ୍ଟ ଟୁ ମୋର୍ଟାଲିଟି, ଆଉ ମରିବ ତ ନାହିଁ, ବର୍ତ୍ତମାନ ଜୀବନର ସତ୍ୟ କ'ଣ ନା ଜାତ ସେ ହିଁ ଧ୍ରୁବଂ ମୃତ୍ୟୁ, କିନ୍ତୁ ତାପରେ ସେଠି ବୁଝାଉଛନ୍ତି କ'ଣ, ମ୍ୟାନ୍ ସେଲ୍ ଫର୍ଗେଟ୍ କନ୍ସେଣ୍ଟ ଟୁ ମୋର୍ଟାଲିଟି, ମରିବ ନାହିଁ କି ତାକୁ ହଁ ବି କହିବ, ହଁ କହିବାକୁ ପଡ଼ିବ ତାହା ମଧ୍ୟ ସେ ଭୁଲିଯିବ, ଆଣ୍ଡ ହିଜ୍ ଏମ୍ବଡିଡ୍ ଫ୍ରାଏଲ୍ ଇମ୍ପର୍ମାନେନ୍ସ, ତେଣୁ ଫ୍ରାଏଲ୍ ଇମ୍ପର୍ମାନେନ୍ସ କ'ଣ ହେବ, ଦିସ୍ ୟୁନିଭର୍ସାଲ୍ ଅନ୍ସିଲ୍ ଇଟ୍ସ ଅକଲ୍ଟ ସେନ୍ସ, ସିଲ୍ ହେଇକିରି ରହିଛି, ଲୁଚିକିରି ରହିଛି, ସେ ଜୀବନର ସତ୍ୟକୁ ବାସ୍ତବତାକୁ ସେ କ'ଣ କରିବ ନା ଅନ୍ସିଲ୍ କରିଦେବ, ଅନାବୃତ କରିଦେବ, ଆରମ୍ଭ କରିବ। ତାପରେ କହୁଛନ୍ତି ଦ ସ୍ପିରିଟ୍ ଶାଲ୍ ବି ଦ ମାଷ୍ଟର୍ ଅଫ୍ ଦ ହିଜ୍ ୱାର୍ଲ୍ଡ, ସେ ଯେଉଁ ପୃଥିବୀ ତିଆରି ହେବ ସେଥିରେ କିଛି ମଣିଷର ସହିତ କିଛି ସମ୍ପର୍କ ନାହିଁ, ସ୍ପିରିଟ୍ ଶାଲ୍ ବି ଦ ମାଷ୍ଟର୍ ଅଫ୍ ଦ ୱାର୍ଲ୍ଡ, ତାରି ଭିତରେ କ'ଣ ହେବ ନା ମାଷ୍ଟର୍ ଅଫ୍ ଦ ୱାର୍ଲ୍ଡ, ଏ ବିଶ୍ୱର ମାଲିକ କିଏ ହେଇଯିବ ନା ସ୍ପିରିଟ୍, ଭଗବାନ ଆତ୍ମା ପରମ ସେ ଆସି ରହିଯିବ, ଲୁକ୍ ଲର୍କିଂ ନୋ ମୋର୍ ଇନ୍ ଦ ଫର୍ମସ୍ ଅଫ୍ ସିକ୍ୟୁରିଟି, ଏ ଯେଉଁ ରୂପ ଦେଖୁଛ ତାରି ଭିତରେ ଦିଗ୍ ଦିଗ୍ ହେଇକି ଯାଉଛି, ସାଇକିକ୍ ଫାୟାର ଯେଉଁ ଇମୋର୍ଟାଲ୍ ଫାୟାର ଶବ୍ଦ ଶୁଣିଲେ, କିନ୍ତୁ ବର୍ତ୍ତମାନ ଲୁଚିକି ରହିଛି, ଟିକେ ଟିକେ ଦେଖାଯାଉଛି, ଆପଣମାନେ ପ୍ରସ୍ତୁତ ହେଲେ ସେ ଆସି ଦେଖାହେଉଛି, କିନ୍ତୁ ସିଏ ରହିବନି, ଆଣ୍ଡ ନେଚର ସାଲ୍ ରିଭର୍ସ ହର ଆକ୍ସନ୍ସ ରୁଲ୍, ଯେଉଁ ବାଟ ଦେଇକିରି ଯାଉଛି ଯେଉଁ ତ୍ରାକା କାମ ଚାଲିଛି ସିଏ ହେବ ନାହିଁ, ରିଭର୍ସ କରିଦେବ, ବଦଳେଇ ଦେବା ଆରମ୍ଭ କରିବ, ଦ ଆଉଟୱାର୍ଡ ୱାର୍ଲଡ ଡିସ୍କ୍ଲୋଜ୍ ଦ ଟ୍ରୁଥ୍ ଭେଲ୍ ଇଟ୍ ଭେଲ୍ସ, ଯେଉଁ ସତ୍ୟକୁ ସେ ଲୁଚେଇକି ରଖିଛି ଦେଖେଇ ଦେଉନି, ଆପଣ ତାକୁ ଗେସ୍ କରିବାକୁ କିଛି ଲୋକ ପ୍ରଚେଷ୍ଟା କରୁଛନ୍ତି ଆପଣମାନଙ୍କ ଭଳି ଲୋକ, କିନ୍ତୁ ସେ କହୁଛନ୍ତି ତାକୁ ଅନଭେଲ୍ କରିଦେବା ଆରମ୍ଭ କରିବ, ଡିସ୍କ୍ଲୋଜ୍ କରିବା ଆରମ୍ଭ କରିବ, ଅଲ୍ ଥିଙ୍ଗସ୍ ଆଲ୍ ମାନିଫେଷ୍ଟ ଦ କଭର୍ଟ ଗଡ୍, ଯେଉଁ ଦେବତା ବର୍ତ୍ତମାନ କଭର୍ଟ ଲୁଚିକି ରହିଛନ୍ତି ତାକୁ ଅଭର୍ଟ କରିଦେବେ, ବାହାରକୁ ହେବା ଆରମ୍ଭ କରିବେ, ସେଠୁ ତାପରେ କହୁଛନ୍ତି ଅଲ୍ ସେଲ୍ ରିଭିଲ୍ ଦ ସ୍ପିରିଟ୍ସ ଲାଇଟ୍ ଆଣ୍ଡ ମାଇଟ୍, ଅଲ୍ ସେଲ୍ ରିଭିଲ୍, ରିଭିଲ୍ ମାନେ ଲୁଚିକି ରହିଛନ୍ତି, ସବୁଯାକ କ'ଣ କରିବେ ନା ରିଭିଲ୍ କରିବେ ସ୍ପିରିଟ୍ସ ଲାଇଟ୍ ଆଣ୍ଡ ମାଇଟ୍, ସବୁଯାକ ଏଇଠି ଅଛି, ଆର ଭିତରେ ଲୁଚିକି ରହିଛି କଭର୍ଟ ଷ୍ଟେଜ୍ରେ ନହେଲେ ହିଡ଼ିନ୍ ଷ୍ଟେଜ୍ରେ ରହିଛି, ସେ କ'ଣ କରିବେ କନ୍ସିଲ୍ ହେଇକି ରହିଛନ୍ତି, ସେ ସବୁ ବାହାରକୁ ଆସିବେ, ଆଣ୍ଡ ମୁଭ୍ ଟୁ ଇଟ୍ସ ଡେଷ୍ଟିନି ଅଫ୍ ଫେଲିସିଟି, ତାର ବାସ୍ତବ ସତ୍ୟ ହେଉଛି କ'ଣ ନା ଡେଷ୍ଟିନି ଅଫ୍ ଫେଲିସିଟି, ଆପଣଙ୍କର ଡେଷ୍ଟିନି ହେଉଛି କ'ଣ ନା ମାନେ ଦୁଃଖ ଯନ୍ତ୍ରଣାହୀନ ଦିବ୍ୟ ଜୀବନ, କିନ୍ତୁ ଆପଣ କ'ଣ କରିଛନ୍ତି ବନ୍ଧା ହେଇକି ରହିଛନ୍ତି, ଆଗକୁ ଦେଖିପାରୁନାହାନ୍ତି, ଅନ୍ଧକାରରେ ରହିଛନ୍ତି, ସେଇଭଳି ଜୀବନ ଭିତରେ ବଞ୍ଚିଛନ୍ତି, କିନ୍ତୁ ବାସ୍ତବ ସତ୍ୟ କ'ଣ ନା ସେଥିରୁ ଆପଣଙ୍କୁ ବାହାରିବାକୁ ପଡ଼ିବ, ସିଏ ଚିନ୍ତା ଚେତନା ଭିତରୁ ନିଶ୍ଚିତ ଭାବରେ ଆପଣ ଖୋଜି ଖସିବେ। ଇଭିନ୍ ସୁଡ୍, ତାପରେ କହୁଛନ୍ତି ତାପରେ ମୁଭ୍ ଟୁୱାର୍ଡସ୍ ଟୁ ଇଟ୍ସ ଡେଷ୍ଟିନି ଅଫ୍ ଫେଲିସିଟି, ଫେଲିସିଟି ହେଉଛି ତାର ଡେଷ୍ଟିନି, ଡେଷ୍ଟିନି ଅଫ୍ ଫେଲିସିଟି ଆଡ଼କୁ ତାପରେ ଧୀରେ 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 ଆପଣ ଚାଲିବା ଆରମ୍ଭ କରିବେ। ତେଣୁ ଏଇଭଳି ଏକ ପୃଥିବୀର ଅନେକ ଅଛି, ତେଣୁ ଏଇଭଳି ଏକ ପୃଥିବୀର ପରିକଳ୍ପନା କରୁଛନ୍ତି, ଏଇଭଳିଆ ଆସିବ, ଏଇଭଳିଆ ମଣିଷ ହବ, ଏଇଭଳିଆ ସତ୍ୟ ଜ୍ୟୋତିର ରାଜତ୍ୱ ଚାଲିବ, ପ୍ରକୃତିର ଅବସ୍ଥା ଏଇଭଳିଆ ହବ, ଦୁନିଆ ବଦଳିବା ଆରମ୍ଭ କରିବ, ଜୀବନ ଆସିବ, ଇମୋର୍ଟାଲିଟି ଆସିବ, ସ୍ୱର୍ଗୀୟତା ଆସିବ, ଇଟର୍ନିଟି ଆସିବ, ଇମୋର୍ଟାଲିଟି ଆସିବ, ନୂଆ ପ୍ରକାର ମଣିଷ ଆସିବେ, ତାଙ୍କର ପ୍ରେଜେନ୍ସରେ ନେଚରଟା ଆସିବ, ପ୍ରେଣ୍ଟ କରିବା ଆରମ୍ଭ କରିବ, ସ୍ପିରିଟ୍ ନିଜର ଶାସନ କରିବା ଆରମ୍ଭ କରିବେ, ବାହାରକୁ ଆସିବା ଆରମ୍ଭ କରିବେ, ତେଣୁ ଏଇଭଳି ଏକ ଚମତ୍କାର ପରିକଳ୍ପନାରେ ଆମେ ବସିଭୂତ ହେଉଛୁ, ଅନ୍ତତଃ ଆଜି ଆମେ ଏଇଠି ରଖିବା, କାଲି ଆରମ୍ଭ କରିବା, ଥ୍ୟାଙ୍କ ୟୁ।